नमस्कार महापंचायत स्वतंत्र अध्यक्ष स्वागत करुच्ची मु शांतिभूषण आज महापंचायत प्रसंग रही सात भैया विभीषिका एवं आम आसी पहुँचीछू केन्द्रापड़ार सात भैया बगपाटिया यही विस्थापित कलोनी सरकार तैयारी करो मैंने जलवायु पर शिकार होते देशर प्रथम गाँ सात भैया तीनोटी राजस्व गाँ समुद्र गर्भ में लीन होगापर से ही गाँ लोक सरकार थैथान करने 2012 मसीह प्रक्रिया आरंभ कर ये थैथान कर 571 परिवार से थैथान कर आहुरी 200 परिवार अच्छा जो मानक थैथान करने बाकी अच्छी से बर्तमान सुधा थैथान होना किंतु से 571 परिवार भितर जो मान सरकार 10 डिसेंबर जगह देते से सुधा से घर संपूर्ण भाव तैयारी ना अधे अधिक पर घर उपर पक्का घर मुंड पक्का घर ना घर अधा हो रही जो 200 परिवार कथा मुझे से माने एबे एठी सेठी मुंड गोचंती किए किए चाले चालिया कुड़िया रोचंत आउ किए बाहर कोठी रोचंत कार हिसाब ना एमनकर जीवन प्रभावित होती से माने घर छाड़िले भिटामाण छाड़े तापर से मानकर जीविका मध्य प्रभावित हो महापंचायत आज से ही गाँव लोक मैंने निसाब करेंगे और सरकार को प्रश्न करेंगे सरकार से कही कौन एवं कले कौन मुझे आज आम सहित अतिथि रही मुझे परिचय कर दूँ यपटू मो सहित रे हेमंत कुमार राउत जे परेशद अच्छा पाख को अलेख जेना जे बीजेपी नेता अच्छा पूर्व विधायक थे पाखक ज्ञानदेव बेहरा कांग्रेस मुखपात्र पाखक दिलीप सुबुदी अच्छा वरिष्ठ सांबादिकखक को प्रसन्न पड़ा अच्छा सरपंच जी सात भाई सरपंच आम कार्यक्रम को आरंभ करने चाहिए प्रथम सरपंच पाखु जेहेतु सीए यथरक नवनिर्वाचित सरपंच लोक मान प्रतिनिधि लोक मान आशा भरोसार केन्द्रबंधु सीए एवं ये जे विधायक लोकाल विधायक ताकूमें निमंत्रण करूँ ये महापंचायत को से कि आसिले कहीं आसिले बोध हुए आम भावु जे उत्तर देवा पड़ जेहेतु ये विस्थापित मानक अनेक समस्या अच्छी सरकार से प्रतिश्रुति प्रतिश्रुति पूरण करना बोध हुए से आसी ना सरपंच जेहेतु स्थानीय जनप्रतिनिधि सीए बेटर कहींपारे लोक समस्या सब कौन अच्छी आप ठिया कहे ये विस्थापित लोक आम जा बुल देखिलु ये 571 परिवार अच्छा सरकार थैथान कर किंतु जो थैथान बेले जहाँ कही सरकार 10 डिसेंबर जगह देवे दे जगह कितु तापर जीवन जीविका कथा केमी से विस्थापित मैंने केमी अच्छा पूर्व जितेबले सात आम थू तो आम बात्या जीवन चल जाए भयला से आम सरकार पाखे गुहारि करूँ आमको थैथान दि जाऊर पुनर्वास कर भल जगार जो आम जीवन रहीबार सुजोग अधिक थी तो आम सरकार पाखे 30 वर्ष धरी गुहारि कलु शेष एमती कि आमको आमरण अनशन जाए जावाक पड़ा आम सरकार को धन्यवाद देवु जे से आमको थैथान कले बगपाटे किंतु आम जहाँ भावुलु जहाँ पाइबार आशा रखी ताजाए आमर सक्सेस है ना आमको से परिवेश एजाए मिलनी आमर जीविका चलीगला आमर स्कूल जो डेवलप होगा कथा स्कूल शिक्षक स्कूल बिल्डिंग एजाए से पूरण होनी आमर रास्ता भी अधा पंद्रह भाव पड़ रही आम जो गाँव भितर रास्ता से भी ठीक होनी आमर लैंड डेवलप होनी जो पा जमी रोज बर्षा दिन में मशा विभिन्न विभिन्न प्रकार रोग होती आए कथ सुविधा अच्छी पीवा पा सुविधा जेहेतु किसी नलकूप अभी लुणा हो जाए नलकूप किसी बसाइला नलकूप बहुत लुणा हो जाए पुणी कि नलकूप आवश्यक अच्छी आमर जो पाइपलाइन दिगला से पाइपलाइन जो आईरन नट दिगला से सब रस्ट लगी 5 वर्ष लुणा मटे से सब नष्ट पुणी रिपेयरिंग आवश्यकता अच्छी तो तापर आमर जो जीविका कथा तो मुख्य कारण आम ये जीवन बचला पर आम जीविका चली जाए संपूर्ण आमर एवं जो युवक मैंने अच्छे से केरल महाराष्ट्र हैदराबाद तमिलनाडु एमती बड़ बड़ जगह जाहर जाकि दादन करो घर सब पूर्ण होने सब दादन पैसा पूर्ण करमी सरकार जो 120-130 देखते से पूर्ण होनी जो खबर ना आज 200 परिवार को सरकार तालिका सामिल करना कहीं हाँ 200 ऊर्ध पर हम 200 ऊर्ध पर हम सरकार से ना अंतर्भुक्त करना से बहुत क्षुब्ध अच्छा जहाँ किसी पर आसी एठार जोर जबरदस्त किसी घर करते आम जल्दी जल्दी घर जगह मिल जाऊ कि सरकार एपर्त से जगह दे पारिना ये भी गोटे आलोचनार विषय सरकार पाखे आम गुहारि करूँ बहुत थर आम गुहारि करूँ देखा सरकार आगू कौन स्टेप ने कौन केमी आम जो आदर्श गाँ कर चाहूँ कौन के आदर्श गाँ करेंगे कैसे आदर्श हो आपंकर जीवन तापर तो आलोचना करवा कि जो लोक मैंने जो मैंने विस्थापित तालिकार सामिल हो पारिना से मितर हाथ टेकूँ किए कह चाहिए मुझे देखिले आप रोते जो जगह से आप निज जगह ना सरकार आपंट ना आम से जोर जबरस्त रही हाँ हाँ कहीं जोर जबरस्त रही
ଯେତେବେଳେ ସମୁଦ୍ର ଭାସି ନେଲା ଜାଗା ଗୁଡ଼ାକ ଆମେ ଆଉ ରହିବୁ ପାଞ୍ଚ ପାଞ୍ଚଶହ ଏକସ୍ତରୀ ଆଗେ ଲିଷ୍ଟ ପାଇଥିଲେ, ତାପରେ ଆମେ ସେଠି ଥିଲୁ ସମୁଦ୍ର ପାଖରେ, ଦେଖିଲୁ ଯେତେବେଳେ ସମୁଦ୍ର ନେଇଗଲା ସେ ଢିଅ ଗୁଡ଼ାକୁ ଆମେ ଆଉ ରହିବାକୁ ଜାଗା ପାଇଲୁ ନା, ଆଗ ବର୍ଷ ଆସି ସେଠି ରହିଛୁ, ରହିବା ପରେ ବି ଆମ ନାଁରେ କେସ୍ ହେଇଥିଲା। ଆପଣଙ୍କ ସ୍ୱାମୀ କ'ଣ କରନ୍ତି? ବାହାରେ କାମ କରନ୍ତି। ମାନେ ବାହାର ମାନେ ଏଇଠି ଓଡ଼ିଶା ଭିତରେ ନା ବାହାରକୁ ଯାଇ? କେରଳରେ। ମାନେ ଜୀବନ ବଞ୍ଚିବା ପାଇଁ ଆପଣ ସେଠି ଭିଟା ମାଡ଼ି ଛାଡ଼ିଲେ, କିନ୍ତୁ ଜୀବିକା ବି ଆପଣଙ୍କର ନାହିଁ, ମାନେ ବାହାରେ ଯାଇ କାମ କରିବାକୁ ପଡ଼ୁଛି। ଆଜ୍ଞା। ଆପଣ 10 ଡିସିମିଲ୍ ଜାଗା ବି ପାଇଲେନି? ଜାଗା ବି ପାଇନୁ କି ଓଲଟା ଆପଣଙ୍କ ନାଁରେ ମାମଲା ହେଲା? ମାମଲା ହେଲା। ଦେଖୁଛନ୍ତି ଆପଣ ମହାପଞ୍ଚାୟତରେ ଏଇଠି ଗୋଟିଏ ପରିବାରର କଥା ଯାହାକୁ ସରକାର ବିସ୍ଥାପିତ ତ କଲେ ନାହିଁ, ଇଏ ଜୀବିକା ଆଙ୍କର ଛଡ଼େଇ ନେଲେ, ତା ସହିତ ବର୍ତ୍ତମାନ ଏଇଆ ସ୍ଥିତି ହେଇଛି ଯେ ଆଙ୍କ ନାଁରେ ଓଲଟା ମାମଲା ହେଇଛି, ଯେ କାହିଁକି ସରକାରୀ ଜାଗାରେ ଘର କରିକି ରହିଛନ୍ତି ସେଥିପାଇଁ ତାଙ୍କ ନାଁ ମାମଲା ଅଛି। ଆଉ କିଏ ଏମିତି ଅଛନ୍ତି ପରିବାର ଯେଉଁମାନେ ଯେଉଁମାନଙ୍କ ନାଁରେ ମାମଲା ସରକାର କରିଛନ୍ତି, ଆପଣ କୁହନ୍ତୁ। ହଁ, ଇଏ କହିବେ ମାଉସୀ, କୁହନ୍ତୁ। ଆମର ମଧ୍ୟ ସେଠି ଘର ଥିଲା, ଘର ଭାସିଗଲା। କେଉଁ ଗାଁ ଥିଲା ଆପଣଙ୍କର? ସେ କାକୁରେ ଥିଲା, ବାତ୍ୟା ହେଲା, ଭାଙ୍ଗି ଭୁଙ୍ଗି ଗଲା। ତାପରେ ସେଠୁ ଆମେ ଏପଟରେ ଆସିଲୁ, ଆମ ଶାଶୁଙ୍କର ଗୋଟିଏ ଜାଗା ମିଳିଥିଲା, ସେ ତାଙ୍କର ପାଞ୍ଚ ପୁଅ, ଆଉ ପାଞ୍ଚ ପୁଅଙ୍କୁ ବୁଢ଼ୀ ତାଙ୍କର କହିଲେ ଯେ ମୁଁ ସାନ ପୁଅକୁ ଦେମି। ଆମେ ଚାରି ଜଣ ସେମିତି ଜୋର ଜବରଦସ୍ତ ଘର କରିଛୁ। ମାନେ ଗୋଟିଏ ପୁଅକୁ 10 ଡିସିମିଲ୍ ଜାଗା ମିଳିଛି? ନା ନା, ମାଆଙ୍କୁ ମିଳିଛି। ମାଆଙ୍କୁ ମିଳିଛି? ହଁ। ମାଆ ଦେଲେ ଗୋଟିଏ ପୁଅଙ୍କୁ? ହଁ। ଆଉ ଆଉ କିଏ ଚାରି? ଆଉ ନା ନା, ଆଉ କାହିଁ ପାଇନାହାନ୍ତି? ନା। ଆପଣ କେଉଁଠି ଅଛନ୍ତି? ସେଇଠି ଆପଣ ଯାଇଥିଲେ? ହଁ, କଲୋନୀ ଭିତରେ। ହଁ। ଆଚ୍ଛା, ଆପଣଙ୍କ ସ୍ୱାମୀ କାମ କରନ୍ତି କେଉଁଠି? ଚାଷବାସ କରନ୍ତି ପର ଲୋକଙ୍କର। ଆଚ୍ଛା, ନାଇଁ, ଯେଉଁଠି ଆପଣଙ୍କ ଘର ଥିଲା, ଯେଉଁ ଜାଗା ଥିଲା ପ୍ରଥମେ, ଯେଉଁଠି ଭିଟା ମାଟି, ସେଠି ଚାଷ ଜମି ଅଛି? ଚାଷ କରିପାରୁଛନ୍ତି? ନା ନା, ଲୁଣା ଲୁଣା ଜମି ମାଡ଼ି ଯାଇଛି, ଲୁଣା ପାଣି। ହଁ। ଆଚ୍ଛା, ଠିକ୍ ଅଛି, ଏପଟେ କିଏ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ। ମୁଁ ବିଶ୍ୱରଞ୍ଜନ ପାତ୍ର। ହଁ। ଯେଉଁ 571 ପରିବାର ଏଠି ବିସ୍ଥାପିତ ହେଲେ, ସେଥିମଧ୍ୟରୁ ମୁଁ ବାଦ ପଡ଼ିଯାଇଛି। ଆଡ଼ିସନାଲ ଲିଷ୍ଟ ଯେଉଁ 148 ଅଛି, ସେଥିରେ ମୁଁ ସାମିଲ ଅଛି। ସରକାରଙ୍କ 148 ଲିଷ୍ଟ ଅଛି? 148 ଲିଷ୍ଟ, ଆଡ଼ିସନାଲ ଲିଷ୍ଟ। ଏଠି ସରପଞ୍ଚ ଆଜ୍ଞା କହୁଥିଲେ ଯେ 571 ବାଦ ଆଉ 200 ଅଧିକ ଲୋକ ଅଛନ୍ତି ଯେଉଁମାନେ ବାଦ ପଡ଼ିଛନ୍ତି, କିନ୍ତୁ ସରକାର 148 ପରିବାର ଚିହ୍ନଟ କରିଛନ୍ତି, ପରେ ସାମିଲ କରିବେ, ଏ ତ? ହଁ। ଆଚ୍ଛା, କୁହନ୍ତୁ। ସେ ଲିଷ୍ଟ ମଧ୍ୟରେ ମୁଁ ଅଛି, ବର୍ତ୍ତମାନ ବି ମୁଁ ସେପଟେ ମୋର ବି ଘର ଅଛି। କେଉଁଠି? ସାତବାୟାରେ। ହଁ। ଯେହେତୁ ଏଠି ମୋର ରାସନ କାର୍ଡ଼ ପାଇଁ ଆପ୍ଲାଏ ଦେଇଥିଲି, ଦୀର୍ଘ ଦିନ ହେଲା ମୋ ରାସନ କାର୍ଡ଼ ବି ହୋଇପାରୁନି। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ମୋତେ କହିଲେ ଯେ ଯାଇକି ଯିଏ ସେଠି ରହିବେ ସେମାନଙ୍କର ରାସନ କାର୍ଡ଼ ହେବ, ସେଥିପାଇଁ ମୁଁ ରାସନ କାର୍ଡ଼ ପାଇଁ ଏଠି ଆସି ପଲାମାରି ରହିଲି। ସେତେବେଳେ ଆମର କଲେକ୍ଟର ସମତମା ସାର୍ ଥିଲେ, ତହସିଲଦାର କ୍ଷୀର ସାର୍ ଥିଲେ, ଆଉ ମହାଲିକ ସାର୍ ଥିଲେ ବିଡ଼ିଓ, ସେ ମୋତେ ପ୍ରତିଶ୍ରୁତି ଦେଲେ ଯେ ଏଠିକି ଆସିଲେ ରାସନ କାର୍ଡ଼ ହେବ ବୋଲି। ତାପରେ ଗ୍ରିଭାନ୍ସ କଲେ, ମୁଁ ସେଠିକି ବି କହିଲି, ତାପରେ ମୋତେ କୁହାଗଲା ଯେ 21 ମାତ୍ର ଲିଷ୍ଟ ଯିବ, ସେଥିରେ ଯେଉଁମାନେ ଯାଇଛନ୍ତି ହେଇଯିବ, ଆଉ 22 ଲିଷ୍ଟ ବି ଯାଇପାରିବନି। ସେବେଠୁ ଏପର୍ଯ୍ୟନ୍ତ ବି ମୋର ରାସନ କାର୍ଡ଼ ହୋଇପାରିଲାନି, ଆଉ ମୁଁ ସେ ଯେଉଁ 148 ଲିଷ୍ଟ ଅଛି, ଥଇଥାନ ଲିଷ୍ଟ, ସେଥିରେ ମଧ୍ୟ ମୁଁ ସାମିଲ ଅଛି, ଏପର୍ଯ୍ୟନ୍ତ ଜାଗା ମିଳୁନି। ଯେଉଁମାନଙ୍କ ଲିଷ୍ଟ ନାହିଁ, ଯେଉଁ ସରପଞ୍ଚ ସାର କହିଲେ ଯେ ବାକି ଯେଉଁମାନେ ଆଡ଼ିସନାଲ ପାଇବା ହକ ଅଛନ୍ତି, ସେମାନେ ଜବରଦସ୍ତି ବର୍ତ୍ତମାନ ଜାଗା ନେଇକି ଘର କରିବା ପାଇଁ ଉଦ୍ୟମ, କିନ୍ତୁ ଆମେ ଦେଖୁଛୁ ତ ଜବରଦସ୍ତି କଲେ କିଛି ହେବ ନାହିଁ, ସେଥିପାଇଁ ଆମେ ଲକ୍ଷ୍ୟ କରୁଛୁ ସରକାର କେତେ ଦୂର କରିଛନ୍ତି ବି ଜବରଦସ୍ତି, ସେମାନଙ୍କ ନାଁରେ ଓଲଟା ମାମଲା ହେଇଛି ଯେ କାହିଁକି ସରକାରଙ୍କ ଜାଗା ତୁମେ ଜବରଦଖଲ କରିଛ, ଏ ତ? ଠିକ୍ ଅଛି, ମୁଁ ଆସିବି ଆଉ ଯେଉଁମାନେ କହିବେ ସେମାନଙ୍କୁ ପଚାରିବି। ଅଲେ ବାବୁ, ଆପଣ ଯେତେବେଳେ ବିଧାୟକ ଥିଲେ ସେତେବେଳେ ବୋଧହୁଏ ଏ ପ୍ରକ୍ରିୟା ଆରମ୍ଭ କରିଥିଲେ, ସରକାର ଶାସକ ଦଳରେ ଆପଣ ଥିଲେ, ପ୍ରକ୍ରିୟା ଆରମ୍ଭ ହୋଇଥିଲା। ହଁ, କୁହନ୍ତୁ, ଠିଆ ହେଇ କୁହନ୍ତୁ ଯେ ମୋଟ ଉପରେ ଏଇ ଦଶ ବର୍ଷ ବେଳେ 2009 ଆଉ 14 ଭିତରେ ସାତଭାୟା ଥଇଥାନଟା ଆମର ପ୍ରଧାନ ଲକ୍ଷ୍ୟ ଥିଲା। ସେ ସମୟରେ ଜଣେ କଲେକ୍ଟର ଥିଲେ ପଣ୍ଡା ବାବୁ, ସେ କହିଲେ ଅଲେଖା ବାବୁ ମୁଁ ଗଲାବେଳକୁ ଗୋଟେ ମନ୍ତ୍ର ଦେଇଯିବି। ସେ ମନ୍ତ୍ର କ'ଣ ନା, କାନରେ କହିଲେ ସାତଭାୟା ଲୋକଙ୍କୁ ଥଇଥାନ ଟିକେ କରିବ। ଆଜ୍ଞା। ମୋର ଅନ୍ତର ଉଦ୍ବିଳନ ହେଲା ଯେ ଜଣେ ନୟାଗଡ଼ର ଲୋକ କଲେକ୍ଟର ଅଛନ୍ତି କେନ୍ଦ୍ରାପଡ଼ାରେ, ରହୁଛନ୍ତି ଭୁବନେଶ୍ୱରରେ, ତାଙ୍କର ଏତେ ସାତଭାୟା ଲୋକଙ୍କ ପାଇଁ ଥଇଥାନ ପାଇଁ ଏତେ ମାନବୀୟ ମୂଲ୍ୟବୋଧ ଅଛି, ଆମେ କେତେ ପଛରେ ପଡ଼ିଛୁ। ସେଇଦିନଠୁ ଆମେ ଲାଗିଲୁ, ଏବଂ ସେ ସମୟରେ ସୁଦର୍ଶନ ବାବୁ, ମଙ୍ଗୁଳି ବାବୁ ଏସବୁ ଥିଲେ। ବିଜୟ ପଟ୍ଟନାୟକ ଯିଏ ଆମର ଚିଫ୍ ସେକ୍ରେଟାରୀ ଥିଲେ, ତାଙ୍କ ଜରିଆରେ ଆମେ ପ୍ରଥମେ ଏ କାର୍ଯ୍ୟର ଶୁଭାରମ୍ଭ କରିଥିଲୁ 2012 ଏବଂ 2012 ସେ ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟର ଗୋଟେ ଭିଡ଼ିଓ ଦେଖେଇଲେ ଯେ କେମିତି 1977 ମସିହାରେ, 67 ମସିହାରେ, 99 ମସିହାରେ ଲୋକ କେମିତି ଗୋବିନ୍ଦପୁର ଗୋଟେ ଗାଁ, ସେ ଗାଁର 730 ଲୋକ ସମୁଦ୍ରରେ ଭାସିଗଲେ 1900
ସତସ୍ତରୀ ଏକସ୍ତରୀ ମସିହାରେ ଷଷଠି ମସିହାରେ ଲୁଣା ମାଡ଼ି ଆଇଲା, ଅନେଶତ ମସିହା ମହାବାତ୍ୟାରେ ଅନେକ ଘର ଭାସିଗଲା। ସେ ଯେଉଁ ଡିଜାଷ୍ଟର ବାତ୍ୟାଟା ଦେଖେଇଲେ ସେଦିନ ସେ ସବୁ ଡିପାର୍ଟମେଣ୍ଟକୁ ଡାକିଥିଲେ, ଯେ ଇରିଗେସନ୍ ପାଖରୁ ଆରମ୍ଭ କରି ଆର୍ଡି ଆର୍ଏନ୍ବି ସମସ୍ତଙ୍କୁ ଡାକିଥିଲେ, କଲେକ୍ଟରଙ୍କୁ ମଧ୍ୟ ଡାକିଥିଲେ। ସେ ଭିଡ଼ିଓଟା ଦେଖେଇକରି ବନ୍ଦ କରିଦେଲେ, କହିଲେ ଏବେ ଅନୁଭବ କରୁଛ କି ନାହିଁ ସାତ ଭାଇର ରିହାବିଲିଟେସନ୍ ଦରକାର କି ନାହିଁ। ସେ ସେଠି ଗୋଟେ ଉଦାହରଣ ଦେଇଥିଲେ, ସେ କଥା ପ୍ରାସଙ୍ଗିକତା କହିଲେ, ଆପଣମାନେ କେବେ ଦେଖିଛନ୍ତି ଗୋଟେ ଦୁର୍ଗା ମେଢ଼, ଦୁର୍ଗା ମୂର୍ତ୍ତି ହେବା ପୂର୍ବରୁ ଗୋଟେ ଛଣଟା ବନ୍ଧା ହୁଏ, ତେଣୁ ସାତ ଭାଇ ହେଉଛି ସେ ଛଣ ବନ୍ଧା ସ୍କେଲିଟନ। ଏ ଯେତକ ଡିପାର୍ଟମେଣ୍ଟ ତମେ ଅଛ, କିଏ ଅଳଙ୍କାର ପିନ୍ଧେଇବ, କିଏ ଲୁଗା ପିନ୍ଧେଇବ, ଯେହେତୁ ସାତ ଭାଇରେ ସ୍କୁଲ ହେଇନି, ପାଣି ପାଇପ୍ ଯାଇନି, ରିହାବିଲିଟେସନ୍ ହେବ ବୋଲି ରାସ୍ତାଟା ହେଉନି, ଇଲେକ୍ଟ୍ରି ଯାଇନି, ତେଣୁ ଏ ସବୁଯାକ କାର୍ଯ୍ୟ କରିବା ପାଇଁ ପଡ଼ିବ। ସରକାର କିନ୍ତୁ ଗୋଟାଏ ପଇସା ଡିପାର୍ଟମେଣ୍ଟକୁ ଦେବେନି, ତୁମେ ଡିପାର୍ଟମେଣ୍ଟ ପଇସାରୁ ଏଇଟା କରିବ ଏବଂ ଆମେ ଜାଗା ଯୋଗାଇ ଦେବୁ ଏବଂ ପ୍ରତ୍ୟେକ ଲୋକକୁ ଇନଭାରିଏବୁଲ, ସେ ବିପିଏଲ୍ ଥାଆନ୍ତୁ କି ନଥାନ୍ତୁ, ସମସ୍ତଙ୍କୁ ଗୋଟାଏ ଗୋଟାଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବୁ ହେଇଛି ସେଇଟା। ତେଣୁ ଏଇଟା ହେଇଛି ଏବଂ ବିସ୍ଥାପିତ ଆରମ୍ଭ ହେଲା। ଆମର ସେତେବେଳକର ଥିଲେ କିଏ ନା କମିଶନର ଥିଲେ, ତାରାଦତ୍ତ ଥିଲେ, ତାରାଦତ୍ତ ଫୋର୍ସିବୁଲି ଏହାକୁ କରେଇଲେ। ଆଚ୍ଛା, ଏବଂ ଇଏ ଜାଗା ବି ଆଜି ଯେଉଁ କହୁଛନ୍ତି, ଏ ଦଶ ଡିସମିଲ ଜାଗା ବି ତାଙ୍କ ନାଁରେ ପଟା ହେଇନି। ଆଚ୍ଛା, ଏଠି 750 ଏକର ଜାଗା ଅନସର ଭିଲେଜ ଅଛି, 100 ଏକର ଜାଗା ଜଗନ୍ନାଥ ମନ୍ଦିରର ଅଛି, କିଛି ପ୍ରାଇଭେଟ ଲୋକଙ୍କର ଜାଗା କୁଳମଣି ନାୟକ ସର୍ତ୍ତ ନାୟକ ଆଙ୍କର ବି ଥିଲା। ତେଣୁ ଏଇ ଜାଗାଟାକୁ ସ୍ଥିର କରାଗଲା, ଯେହେତୁ ଏଠି 45 ଏକର ସରକାରୀ ଜମି ଅଛି ଆଉ ଅନସର 730 ଏକର ଜାଗା ଅଛି, ଏଇ ଜାଗାଟାକୁ ସ୍ଥିର କରାଗଲା। ନହେଲେ ଆଗରୁ ଦୁଇଟା ଜାଗା ଶୁଭ ଦିଆହେଇଥିଲା, ସେଦିନ ନଦୀ ସେପଟରେ ଅଡ଼ାସୁନ୍ଦ ସେପଟରେ ଦିଆହେଇଥିଲା, ସେ ଜାଗାଟା ବିପଦପୂର୍ଣ୍ଣ, ପୁଣି କାଲି ସକାଳେ ସମୁଦ୍ର ମାଡ଼ି ଆସିବ, ଏଇ ଜାଗାଟାକୁ ସ୍ଥିର କରାଗଲା। ସେତେବେଳର କଲେକ୍ଟର ପି କେ ପଟ୍ଟନାୟକ ଥିଲେ, ଆମେ ଏଇଭଳିଆ ଏକ ସନ୍ଧ୍ୟା ମୁହୂର୍ତ୍ତରେ ଏ ଜାଗାର ଶିଳାନ୍ୟାସ କଲୁ ଏବଂ ବସନ୍ତ ଆଉଥରେ ଆସିବି। କିନ୍ତୁ ଆପଣ ଏତିକି ସଂକ୍ଷେପରେ କୁହନ୍ତୁ, ଯେଉଁ ଉଦ୍ଦେଶ୍ୟରେ ଏମାନଙ୍କୁ ବିସ୍ଥାପିତ କରାଯାଇଥିଲା ସେ ଉଦ୍ଦେଶ୍ୟ ସାଧିତ ହେଇଛି? ନାଇଁ, ଉଦ୍ଦେଶ୍ୟ ସାଧିତ ହେଇଛି ଏହା, ଆମର ସାତ ଭାଇର ଯେଉଁ ସାତଟି ଗାଁ, ରବୀନ୍ଦ୍ରପାଲି, କାନପୁର, ଗୋବିନ୍ଦପୁର, ସାତ ଭାଇଆ, ଇଏ ସାତ ଭାଇଆ ଗାଁର ପାଞ୍ଚ ଗାଁ ସମୁଦ୍ରରେ ଭାସିଯାଇଛି, ଆଉ ଯେଉଁ ଦୁଇଟା ଗାଁ ଏବଂ ବାହାରେ ଆସିକି ଲୋକ ଥିଲେ ସେମାନଙ୍କର ଜୀବନ ବଞ୍ଚାଇବା ପାଇଁ ଏଇଟା ହେଇଛି ଏବଂ ଜୀବନ ବଞ୍ଚିଛି, କନେକ୍ଟିଭିଟି ହେଇଛି, ଲୋକ ଯୋଗାଯୋଗରେ ଅଛନ୍ତି କିନ୍ତୁ ଜୀବିକା ହେଇନାହିଁ, ଏବଂ ଏଠି ଯେଉଁ ବଞ୍ଚିଛନ୍ତି ଇଏ ଅଧା ବଞ୍ଚିବା ଅଧା ମରିବା ସାଙ୍ଗେ, ସେଇ କଥା ମୁଁ ଜାଣିବା ପାଇଁ ଚାହୁଁଛି। ଏଇ ଯେଉଁ କଥାଟା ହେଲା ଅଧା ବଞ୍ଚିବା ଅଧା ମରିବା, ଇଏ କିଏ କରିଛି? ଆଗକୁ ବେସ୍, ଏଇ ଯେଉଁ ଅଧା ବଞ୍ଚିବା ଅଧା ମରିବା, ଏଇ ଯେଉଁ ଆମର ଯେଉଁ ଭିଜନ ଥିଲା କ'ଣ ନା, ଏଇଟା ଗୋଟେ ଆଦର୍ଶ କଲୋନୀ ହେବ, ଭାରତ ବର୍ଷରେ ବିସ୍ଥାପିତ ସମୁଦ୍ର ଖାଇଯିବା କେବେ କେଉଁଠି ନଥିଲା, କେଉଁଠି ଇଣ୍ଡଷ୍ଟ୍ରି ପାଇଁ ହେଇଛି ବିସ୍ଥାପିତ, କେଉଁଠି ଡ୍ୟାମ୍ ପାଇଁ ହେଇଛି, କେଉଁଠି ପ୍ରୋଜେକ୍ଟ ପାଇଁ ହେଇଛି, କିନ୍ତୁ ସମୁଦ୍ର ଖାଇଯିବ ପ୍ରାକୃତିକ ଦୁର୍ବିପାକରେ ଥଇଥାନ ହେଇନି, ଇଏ ଏକକ ଉଦାହରଣ ଦୃଷ୍ଟାନ୍ତ ସେତେବେଳେ ଦିଆହେଇଥିଲା। ଏଠି ଗୋଟେ ଭିଲେଜ୍ ହେବ, ଆଦର୍ଶ ଭିଲେଜ୍ ହେବ, କମ୍ୟୁନିଟି ସେଣ୍ଟର ହେବ, ସ୍କୁଲ ହେବ, ପାଣି ପାଇପ୍ ହେବ ଏବଂ ରାସ୍ତା ଚଉଡ଼ା ହେବ, ସେଇ ଲକ୍ଷ୍ୟରେ ଯାଇକି ଆପଣ ଅଧା ବାଟରେ ପହଞ୍ଚିଛନ୍ତି। ଯେଉଁ ଲକ୍ଷ୍ୟରେ ଆମେ ଯାଇଥିଲୁ ଏ ପର୍ଯ୍ୟନ୍ତ ମୂଳଟା ଯେଉଁଟା, ଏଇ ଯେଉଁ ଅନସର ଭିଲେଜ୍ ସର୍ଭ ହେଇ 10 ଡିସିମିଲ ଜାଗା ପଟା ଏପର୍ଯ୍ୟନ୍ତ ପାଇପାରିଲେନି, ଆମକୁ ସିନା ଦିଆହେଇଛି ଜାଗାର ଚିହ୍ନଟ, ପଟା ମିଳିନି, ପଟା ଯାକ ମିଳିନି। ପଟା ମିଳିବା ପାଇଁ ହେଲେ ଯେଉଁ ଉଦ୍ଦେଶ୍ୟ ରଖା ହେଇଥିଲା, ଆଡ଼େ ଚିହ୍ନଟ ହେବ, ସାଡ଼େ ଅନସର୍ଭକୁ ସର୍ଭ କରାଯିବ ଏବଂ ସେଥିରେ 13 ଧାରା 9 ଧାରା 22 ଧାରା 41 ଧାରା ତାମାନେ ସରକାରୀ ପ୍ରକ୍ରିୟା ଭିତରେ ଏସବୁ କାମ ଫାଇଲ ଆଗକୁ ପଡ଼ୁ, ବିଲକୁଲ ହେଇ ନାହିଁ। ଠିକ ଅଛି, ମୁଁ ଆସିବି, 41 ଧାରା ହେଲେ ପଟ୍ଟା ପାଇବେ, ଏପର୍ଯ୍ୟନ୍ତ ଖଡ଼ି ଚୁଆଁ ହେଇନି। ଜ୍ଞାନ ବାବୁ, ପୁରା ବିସ୍ତୃତ ଭାବରେ କହୁଥିଲେ ପୂର୍ବତନ ବିଧାୟକ, ଯେହେତୁ ତାଙ୍କ ସମୟରେ ପ୍ରକ୍ରିୟାଟା ଆରମ୍ଭ ହେଇଥିଲା, ସରକାର ଗୋଟେ ଆଦର୍ଶ କଲୋନୀ କରିବାର ଲକ୍ଷ୍ୟରେ କରିଥିଲେ, କିନ୍ତୁ ବର୍ତ୍ତମାନର ସ୍ଥିତିକୁ ଆପଣ ଦେଖିଲେ ସରକାର ସେ ଆଦର୍ଶ କଲୋନୀ କରିପାରିଛନ୍ତି? ମୁଁ ତ ଏଠି ପଚାରି ବୁଝୁଥିଲି 200 ପରିବାର ଏବେ ବି ସାମିଲ ହେଇନାହାନ୍ତି ବିସ୍ଥାପିତ ତାଲିକାରେ। ଲମ୍ବା ସମୟ ଧରିକିରି ତାଙ୍କର ଡିସାଷ୍ଟରକୁ ମୁଁ ଦେଖିଛି। 9 ମସିହାରୁ 14 ମସିହା ଅଲେଖ ଭାଇ ଯେତେବେଳେ ବିଧାୟକ ଥିଲେ ମଧ୍ୟ ତାଙ୍କ ସାଙ୍ଗରେ ଅନେକ ଥର ସାଙ୍ଗ ହୋଇକି ଆମେ ମଧ୍ୟ ସାତ ଭାଇ ଯାଇଛୁ, ଅନେକ ଥର ବର୍ଷା ହେଇଯାଇଥିବ, ଚାଲି ଚାଲି ଆସିଥିବୁ ସେ ବାଉଁଶଗଡ଼ ନଈ ପର୍ଯ୍ୟନ୍ତ, ସେ କାଦୁଅ ସେ ଦୁଃଖ ସେ ନ କହିବା ଭଲ। ଯେଉଁଟା ସେ କହିଲେ ତାଙ୍କ କଥାରେ ଏକମତ ମୁଁ, କିଛି ଲୋକଙ୍କ ଜୀବନ ବଞ୍ଚିଗଲା, କାହିଁକି ନା ବର୍ଷା ଦିନେ ମୋର ମନ ଥରେ ରିହାବିଲିଟେସନ୍ କରାହେଉଛି, ଜଣେ ତହସିଲଦାର ମୋରି ପାଖରେ ଥିଲେ, ଗୋଟେ ଲୋକ ଡଙ୍ଗାରୁ ଗଳି ପଡ଼ିଲା, ସେ କୁମ୍ଭୀର ନେଇଗଲା, ତା'ର ବି ପତା ଆମେ ପାଇଲୁ ନା, ଆମରି ଆଖି ଆଗରେ ଚାଲିଗଲା। କିନ୍ତୁ ଗୋଟେ କଥା, ଯେଉଁ ସ୍ୱପ୍ନ ଦେଖାହେଇଥିଲା ଯେ ସେମାନେ ଆସିବେ, ଏମାନେ ରହିବେ ଏବଂ ତାଙ୍କ ଲାଇଫହୁଡ଼ଟା ହେବ, ତାଙ୍କ ଜୀବିକା ବଞ୍ଚିବ, ଜୀବନ ବଞ୍ଚିବ, ଜୀବିକା ବି ଜୀବିକା ବଞ୍ଚିବ, କାହିଁକି ନା ତାଙ୍କର ଜମିବାଡ଼ି ସବୁ ସେପଟେ ରହିଗଲା, ମୋଷ୍ଟଲି ଜମିବାଡ଼ି ସମୁଦ୍ରରେ ମଧ୍ୟ ପଳିଯାଇଛି, ଏବଂ ସେମାନେ ନର୍ମାଲି ଯେବେଠାରୁ ତାଙ୍କ ଧାନ ଚାଷ ବି ହୁଏ ନା, ସମୁଦ୍ର ମାଡ଼ିଯାଏ, ସେମାନେ ଜଙ୍ଗଲରୁ ମହୁ କିନ୍ତୁ ଅନ୍ୟାନ୍ୟ ବ୍ୟବସ୍ଥା ଧରି ମାଛ କଙ୍କଡ଼ା ଧରି ବଞ୍ଚନ୍ତି, ତାହା ମଧ୍ୟ ସମ୍ଭବ ହେଲା ନାହିଁ। ଏଇଠି ଗୋଟେ
ଜଷ୍ଟ ବାଉଁଶଗଡ଼ ପର୍ବର ଅଡ଼ାସଲ ଗାଁ ଅଛି, ବିଶେଷ କରି ହରିଜନ ଆଫେକ୍ଟେଡ଼ ଏରିଆ, ମୁଁ ଅନେକ ଥର ସେ ଗାଁକୁ ଯାଇଛି, ସେମାନେ ଏହିକରି ଚଳନ୍ତି। ବର୍ତ୍ତମାନ ତାଙ୍କ ପାଖରେ ଚଳିବାର କିଛି ବ୍ୟବସ୍ଥା ନାହିଁ। ଦ୍ୱିତୀୟ କଥା ହେଇଛି, ଧରନ୍ତୁ ଗୋଟେ ପରିବାର ବାପାଙ୍କ ନାଁରେ ଗୋଟେ ଅଛି, ମୁଁ ତାକୁ ଦେଖିଛି, ମାଇନୋରିଟି ଦେଖିଛି, କିନ୍ତୁ ତିନି ପୁଅ ବଡ଼ ହେଇଗଲେଣି, ବିବାହ ହେଇଗଲେଣି, ଭିନ୍ନ ହେଇଛନ୍ତି, ସେ କେମିତି ରହିବେ? ତାଙ୍କୁ ଗୋଟେ ଘର ମିଳିଛି, ଆଉ ଗୋଟେ ଘର ଯେଉଁ ମିଳିଲା ବି ସେ ଘର ସରକାର ଦେଇନାହାନ୍ତି, ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଆଲର୍ଟ କରିଛନ୍ତି। ଆଜ୍ଞା, ସରକାରର ଯେଉଁ ନ୍ୟୁ ସ୍କିମ୍ ଥିଲା ଯେ ସମ୍ପୂର୍ଣ୍ଣ ଘର ବ୍ୟବସ୍ଥା କରିବେ, ମାତ୍ର 10x10 ଘର କରିକି ଜଣେ ବାହାରେ ରହିପାରିବ କି? ଯେଉଁଟା ସରପଞ୍ଚ ବାବୁ କହୁଥିଲେ, ମୁଁ ତାଙ୍କ କଥା ଏକମତ, ଯେଉଁମାନେ ଦାଦନ ଖଟିବାକୁ ବାହାରକୁ ଯାଇଛନ୍ତି, ଏ ଗାଁ ଏ ପଞ୍ଚାୟତରେ ଯଦି ଆପଣ ବୁଲିବେ, 90% ଗାଁରେ କୌଣସି ଯୁବକ ଘରକୁ ଯୁବକ ପାଇବେନି। ସେମାନେ କେହି ନା କେହି ବାହାରେ କାମ କରିବାକୁ ଯାଇଛି ନା, କିନ୍ତୁ ରୋଜଗାର, ଯିଏ ବାହାରେ କାମ କରିବ, ଦୁଇ ପଇସା ରୋଜଗାର କରିବ, ସେ ଅଧା ଘରକୁ କମ୍ପ୍ଲିଟ କରିପାରିବ ନାହିଁ। ପ୍ରଥମେ ତ ଖାଇବାକୁ ଦେବ ବାପା ମାଙ୍କୁ, ନହେଲେ ଖାଇବାକୁ ତାଙ୍କ ପାଖରେ ନାହିଁ, କାରଣ ତାଙ୍କ ବିଲରେ ଜମି ନାହିଁ, ତାଙ୍କ ପାଖରେ ମଇଁଷି ନାହିଁ, କିଛି ନାହିଁ, କାରଣ ଏଠି ଏମାନେ ବ୍ୟବସ୍ଥା ଭିତରୁ ପଳାଇ ଆସିଛନ୍ତି। ସେଠି ସେମାନେ ମନ ଇଚ୍ଛା ତାଙ୍କ ବ୍ୟବସ୍ଥା ଭିତରେ ଚଳୁଥିଲେ, ତାଙ୍କ ଜଙ୍ଗଲରେ ତାଙ୍କର ମଇଁଷି ଥିଲା, ଇଏ ଥିଲା, ବିଭିନ୍ନ କଥା କରି ଚଳୁଥିଲେ, ମହୁ ଧରୁଥିଲେ, ଏବେ ସବୁ କିଛି ନାହିଁ, ତେଣୁ ବଞ୍ଚିବା ପାଇଁ ତାଙ୍କର ରାହା ନାହିଁ। ତେଣୁ ବର୍ତ୍ତମାନ କଥା ହେଉଛି, ଗଭର୍ଣ୍ଣମେଣ୍ଟକୁ ସେତେବେଳେ ବାରମ୍ବାର କୁହାଯାଇ, ଯେଉଁଟା ଲେଖାଇ କହିଲେ ବିଜୟ ପଟ୍ଟନାୟକ ଯେତେବେଳେ ଆରମ୍ଭ କଲେ, ସେତେବେଳେ ସେ ଗୋଟେ ଭିଜନ ନେଇଥିଲେ, ସେ ଯେଉଁଟା କହିଥିଲେ, ମୋର ବି ଏକ୍ଜାକ୍ଟଲି ତାଙ୍କ ପାର୍ଟିରୁ ଏ କଥା ମଧ୍ୟ ଶୁଣିଛି, ସବୁ ଡିପାର୍ଟମେଣ୍ଟ ସହଯୋଗ କରିବ, ଏବଂ ସେଇଟା ଗୋଟେ, କାରଣ ସରକାର ଆଲଟମେଣ୍ଟ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ, ସବୁ ଡିପାର୍ଟମେଣ୍ଟରେ ଆଲଟମେଣ୍ଟ ରହିଛି, କିନ୍ତୁ ତା ପୂର୍ଣ୍ଣାଙ୍ଗ ହେଇପାରୁନି। ଆଉ ବିଶେଷ କରିକି ଯେଉଁ 571 ବାଦ ଆଉ ଯେଉଁ 200 ଲୋକ ରହିଗଲେ, ମୁଁ ଯେଉଁଟା କହିଲି ଯେ ବାପ ନାଁରେ ଅଛି, ତାଙ୍କର 3 ପୁଅ, ଗୋଟିଏ ପୁଅ ରିହାବିଲିଟେଟ୍ କଲେ ଆଉ 2 ପୁଅଙ୍କ କଥା କ'ଣ ହେବ? ଆଜ୍ଞା, ସେତେବେଳେ ସେମାନେ ମଧ୍ୟ ପାଇବାକୁ ଯୋଗ୍ୟ ଥିଲେ। ବହୁତ ଲୋକ ଭୁବନେଶ୍ୱର କଟକରେ ରହୁଛନ୍ତି, ମଧ୍ୟ ତାଙ୍କର ଆଲଟମେଣ୍ଟ ହେଲା, କିନ୍ତୁ ସେମାନଙ୍କ ଆଲଟମେଣ୍ଟ ହେଲା, ବିଭିନ୍ନ ପ୍ରକାର କଥା ହେଇ, ତା ଭିତରେ 200 ପରିବାର କେବେ ଚିହ୍ନଟ ହେବେ? ଚିହ୍ନଟ ପ୍ରକ୍ରିୟା ଯଦି କରିଥାନ୍ତେ ସରକାର, ସାଙ୍ଗେ ସାଙ୍ଗେ କରିଥାନ୍ତେ, କିଛି ଅସୁବିଧା ନଥିଲା। ଏବେ ସରକାର ଆନ୍ତରିକତା ନାହିଁ ବୋଲି? ଆନ୍ତରିକତା ନାହିଁ। ଠିକ୍ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ। ଦିଲ୍ଲୀ ବାବୁ, ଇଏ ଦେଶର ବୋଧ ହୁଏ ପ୍ରଥମ ଗାଁ ଯିଏ ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିସ୍ଥାପିତ ହେଉଛନ୍ତି, କାରଣ ଆମେ ଦେଖିଛେ ଖଣି ଯୋଗୁଁ ହେଇଛି, କିମ୍ବା ଡ୍ୟାମ୍ ଯୋଗୁଁ ହେଇଛି, ରାସ୍ତା କାମ ଯୋଗୁଁ ହେଇ, ମାନେ ଶିଳ୍ପ ଯୋଗୁଁ, ଏସବୁ ବିକାଶମୂଳକ କାମ ପାଇଁକି ଲୋକେ ବିସ୍ଥାପିତ ହୁଅନ୍ତି, କିନ୍ତୁ ଏଠି ଜଳବାୟୁ ପରିବର୍ତ୍ତନ ଯୋଗୁଁ ହୋଇଛନ୍ତି ପୁରା ଦେଶରେ ଗୋଟିଏ ଗାଁ ସାତ ଭାଇଆ। ଏବେ କିନ୍ତୁ ସେମାନଙ୍କ ସ୍ଥିତି କ'ଣ? ଆପଣ ତ ଅନେକ ଥର ଆସିଛନ୍ତି ଅତୀତରେ, ସେତେବେଳେ ଯାହା ସ୍ଥିତି ଦେଖିଥିଲେ, ଏବେ କ'ଣ ଦେଖୁଛନ୍ତି ଆପଣ? ନାଇଁ, ଆପଣ ଠିକ୍ କଥା କହିଛନ୍ତି ଯେ ଆମେ ଦେଖୁଛେ ଓଡ଼ିଶାର ବିଭିନ୍ନ ଜାଗାରେ, ଓଡ଼ିଶା କ'ଣ ସାରା ଭାରତରେ, ଭାରତବର୍ଷରେ ଲୋକ ବିସ୍ଥାପିତ ହୋଇଛନ୍ତି ମୁଖ୍ୟତଃ ଶିଳ୍ପ ପାଇଁ, ଖଣି ପାଇଁ, କେଉଁଠି ଜଳ ବିଦ୍ୟୁତ ପ୍ରକଳ୍ପ ପାଇଁ, କିନ୍ତୁ ଏଇଠି ଆମେ ଜଳବାୟୁ ପରିବର୍ତ୍ତନ ଜନିତ ପ୍ରଭାବ ଯୋଗୁଁ ଲୋକମାନଙ୍କୁ ସରକାରୀ ଭାବରେ ଆନୁଷ୍ଠାନିକ ଭାବରେ ବିସ୍ଥାପନ ହେବାର ହେବାକୁ ପଡ଼ିଛି। ଇଏ ଯେଉଁ ସମୃଦ୍ଧ ଅତୀତ ପରମ୍ପରା ଜ୍ଞାନ ଭାଇ, ଅଲେଖ ଭାଇ ଟିକେ ଟିକେ ଝଲକ ଦେଖେଇଲେ, ଆଉ ଆମେ ଅନ୍ୟମାନଙ୍କଠୁ ଶୁଣିବା ଯେ ଏଠି ଅନେକ ଥର ବି ମୁଁ ଆସିଛି ବ୍ୟକ୍ତିଗତ ଭାବରେ, ଏଇ ବାଉଁଶଗଡ଼ାଠୁ ଚାଲି ଚାଲି ବି ଯାଇଛି, ଅଧା ବାଟରେ ଲୋକ ମଧ୍ୟ ସାଇକେଲରେ ବି ନେଇଛନ୍ତି। ମୁଁ ଦେଖିଛି ଯେ ଆର ସମୃଦ୍ଧ ଅତୀତ ଥିଲା, ପରମ୍ପରା ଥିଲା, ଏପରିକି ଆମେ ଆସିବାର ବହୁ ପୂର୍ବରୁ ମଧ୍ୟ ଭାଇ ବସିଛନ୍ତି ଆଗରେ ନୀର ଭାଇ, ସିଏ ମଧ୍ୟ ବହୁତ ଅଭିଜ୍ଞତା ତାଙ୍କ ପାଖରେ ରହିଛି। ସେଠି ଲୋକମାନଙ୍କ ପାଖରେ ମଇଁଷି ଥିଲା, ଯେମିତି କହିଲେ ମହୁ ଥିଲା, କଙ୍କଡ଼ା ଥିଲା, ନାଲି କଙ୍କଡ଼ାର ପ୍ରାଚୁର୍ଯ୍ୟ ଥିଲା, ଯେମିତି ଭାଇ କହୁଥିଲେ ଯେଉଁ ପରିବେଶବିତ ବସିଛନ୍ତି ଯେ ବେଳାଭୂମିରେ ମାଛରଙ୍କା ପକ୍ଷୀଙ୍କର ଗୋଟେ ମେଳା ଆପଣ ଦେଖିବାକୁ ମିଳୁଥିଲା ଗୋଟେ ସମୟରେ, ସେଠି ଲୋକମାନେ ପର୍ଯ୍ୟାପ୍ତ ପରିମାଣରେ ଜୀବିକା ପାଉଥିଲେ, ପରିବେଶୀୟ ପରିସଂସ୍ଥା ଅନୁକୂଳ ଥିଲା ଲୋକମାନଙ୍କର ଜୀବିକା ପାଇଁ, ଲୋକମାନଙ୍କ ପକେଟରେ ପଇସା ନଥାଇପାରେ କିନ୍ତୁ କେହି ଭୋକିଲା ରହୁନଥିଲେ, ଲୋକମାନଙ୍କ ପାଖରେ ସକାଳୁ ବାହାରୁଥିଲେ ସନ୍ଧ୍ୟା ପର୍ଯ୍ୟନ୍ତ, ସବୁଠୁ ବଡ଼ କଥା ଲୋକମାନେ ଖୁସି ଥିଲେ। ଏଠି ଆପଣଙ୍କର ଏବେ ଅଳ୍ପ ଦିନ ତଳେ ଭୁବନେଶ୍ୱରରେ ବଡ଼ ବଡ଼ ଅଫିସରମାନଙ୍କର ଗୋଟେ ମିଟିଂ ହେଲା, ସେଇ ମିଟିଂରେ ଆପଣମାନଙ୍କର ସରପଞ୍ଚ ଥିଲେ, ମୁଁ ବି ଥିଲି ଏଇ 7-8 ଦିନ ତଳେ, ସେଠି ବିକାଶର ଯେଉଁ ଚିତ୍ର ସରକାର ଉପସ୍ଥାପନ କଲେ, ଆପଣ ଯେ କେହି ତ ବିସ୍ମିତ ହେଇଯିବେ, ଯେମିତି କ୍ଷୀର ମହୁରେ ସାତ ଭାୟା ଭାସୁଛି ଏଇଭଳିଆ ଚିତ୍ର ବାହାରେ। ଆମର କଲ୍ୟାଣ ମଣ୍ଡପ ହେଉଛି, ରୋଡ଼ ହେଇଛି, ପାଣି ଅଛି, 22 ନଳକୂଅ ବସିଛି, ସ୍କୁଲ ଅଛି, କିନ୍ତୁ ପ୍ରକୃତ ଅବସ୍ଥା ଆଉ ପ୍ରସ୍ତୁତ ଅବସ୍ଥା ଭିତରେ ବହୁତ ଅମଳ ରହିଛି। ଆପଣଙ୍କର ସ୍କୁଲ ସିନା ଅଛି, କିନ୍ତୁ ହାଇସ୍କୁଲରେ ୟୁପି ସ୍କୁଲ ମାଷ୍ଟର ପଢ଼ାଉଛି ପାଠ, ଏଇଟା ହେଉଛି ପ୍ରକୃତ ଅବସ୍ଥା। ଏଠି ଆପଣଙ୍କ 10ମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥା ଥାଇପାରେ, କିନ୍ତୁ ବିଇଡ଼ି 10ର ଟିଚର ନାହାନ୍ତି। ଏଠି ଆପଣଙ୍କର ପାଣି ଥାଇପାରେ, ଯେମିତି କହିଲେ ସରପଞ୍ଚ ବାବୁ, ଏଠି କେଉଁ ପାଣିର ଆଇରନ୍ କଣ୍ଟାମିନେସନ, କେଉଁ ପାଣି ଲୁହା ଅଂଶ ରହୁଛି। ଆପଣଙ୍କର ଓଡ଼ିଶାରେ ସବୁ ଏକ୍ସପାୟାର ଅଛି, ନଳକୂଅର ଏକ୍ସପାୟାର ନାହିଁ, ଥରେ ଖୋଳିକି ବସେଇଦେଲେ ସେଟା ଜୀବନ ସାରା ତାଙ୍କ ତାଲିକାରେ ନଳକୂଅ ଅଛି।
ନଳକୂଅର ପାଣି ପିଉ। ଆଉ ଗୋଟେ କିଛି ଲୋକଙ୍କୁ ଆମେ ଭେଟୁଥିଲୁ ଏଠି ମଧ୍ୟ ଦିଲ୍ଲୀ ବାବୁ, ସେ ଲୋକ ମଧ୍ୟ କହୁଥିଲେ, ମାଉସୀ କହୁଥିଲେ ଯେ ସେମାନଙ୍କ ତାଲିକା ନାହିଁ ବିସ୍ଥାପନ ତାଲିକାରେ, ଯେତେବେଳେ ସେମାନେ ଘର କଲେ ତାଙ୍କ ନାଁରେ ଓଲଟା ମାମଲା ସରକାର କରୁଛନ୍ତି। ହଁ ଏବେ ତ ଜଣେ ଦୁଇଟା ମାଆ ଭିଟା ମାଟି ଉଜୁଡ଼ିଲା, ଏଠି ମଧ୍ୟ ସେମାନେ ନା ସେକୁଳରେ ହେଲେ ନା ଏକୁଳରେ ହେଲେ। ଆଉ ଗୋଟେ ବଡ଼ ଉଦ୍ବେଗର କଥା, ଭିଟା ମାଟିରୁ ତାଙ୍କୁ ପ୍ରକୃତି ତଳିଦେଲା, ସରକାର ତାଙ୍କୁ ଆଣିଲେ ସ୍ୱାଗତ କରିକି, ସରକାର ଆର୍ଏନ୍ଆର୍ ପଲିସି ଯେଉଁ ଅଛି ସାରା ଭାରତ ବର୍ଷରେ ଲାଗୁ ହେଉଛି, ତାକୁ ଏଇ ଗାଁ ପାଇଁ ଭୁଲିଗଲେ। ଏଇଠି ରିହାବିଲିଟେସନ ଆଉ ରିସେଟଲମେଣ୍ଟର ପ୍ରପର ପଲିସି ଗାଇଡ୍ଲାଇନ୍ ପାଳନ କଲେନି। ଲୋକ ଯେତେବେଳେ ପୁଣି ତାଙ୍କ ଗାଁକୁ ଯିବେ, ଫରେଷ୍ଟ ଡିପାର୍ଟମେଣ୍ଟରୁ ପରମିସନ ଆଣିକି ଅନୁମତି ନେଇକି ଯିବେ, ଅନୁମତି ନେଇକି ଗାଁକୁ ଯିବେ, ଯାଇପାରୁନାହାନ୍ତି। ଆପଣ ଲୋକମାନେ ରହିଲେ, ଗୋରୁ ଗାଈ ମଇଁଷି ଛେଳି ଯେଉଁମାନେ ରହିଲେ ସେମାନଙ୍କର ଆମର ପିଇବା ପାଇଁ ପାଣି ନାହିଁ ସେଠି ଭିତରେ, ଯେ ଗାଈ ମଇଁଷି ପାଇଁ ବନ ବିଭାଗ କହୁଛି ଜଙ୍ଗଲ ଭିତରେ, କ'ଣ ମଇଁଷି ବୁଲି ବୁଲିକିରି ପାଣି ପିଇବା ପାଇଁ ଜଙ୍ଗଲକୁ ଯିବ? ତ ଆପଣ ଆସିବି ଆଉ ଥରେ ଆପଣଙ୍କ ଆସିବି, ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବି। କିନ୍ତୁ ପରିବେଶବିତ ମୋ ସାଙ୍ଗ ସହିତ ଯେଉଁ ଅଛନ୍ତି ହେମନ୍ତ ବାବୁ ଆପଣ ତ ଅନେକ ଅଧ୍ୟୟନ କରିଛନ୍ତି, ରିସର୍ଚ୍ଚ କରିଛନ୍ତି ସାତ ଭାଇକୁ ନେଇକି, ସାତ ଭାଇର ଐତିହ୍ୟ ଅଛି, ପରମ୍ପରା ଅଛି। ଏବେ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ଜୀବନ ସିନା ବଞ୍ଚିଗଲା ଲୋକଙ୍କର, କିନ୍ତୁ ଜୀବିକା ବହୁତ ବହୁଳ ମାତ୍ରାରେ ପ୍ରଭାବିତ ହୋଇଛି। କୁହନ୍ତୁ, ସାତ ଭାଇଆ ତାର ଅତୀତ ଗୋଟେ ଗୌରବମୟ ଇତିହାସ ଥିଲା ଯାହା ଓଡ଼ିଶା ଭିତରେ କେଉଁଠି ନଥିଲା। ସାତ ଭାଇଆ ନିକଟରେ ଯେଉଁ ଉତ୍ତରରେ ଯେଉଁ ମାଇପୁରା ଥିଲା, ସିଟି ଥିଲା, ମାନେ ଭାରତବର୍ଷର ଯେଉଁ 15 ବନ୍ଦର ଭିତରେ ସେ ବନ୍ଦର ଥିଲା। ଆଚ୍ଛା, ଯେଉଁ ବାଟେ ସେଠି ଗୋଟେ ବ୍ରିଟିଶ ସରକାର ଗୋଟେ ମାନେ ଯେଉଁ ବତୀଘର ମଧ୍ୟ କରିଥିଲା ମାଇପୁରାରେ, ଗୋଟେ ବନ୍ଦର ସିଟି ଥିଲା, ଯେଉଁଠି ପ୍ରଥମେ ଡଚ୍ମାନେ ଏଠିକି ଆସିଥିଲେ। ସାତ ଭାଇଆର ଏତେ ବିପୁଳ ଐଶ୍ୱର୍ଯ୍ୟ ଥିଲା ଯେ ତା'ର ବାସୁମତୀ ଚାଉଳ, ହଳଦୀଗୁଣ୍ଡି ଚାଉଳ, ତା'ର ଯେଉଁ ବିଭିନ୍ନ ବାସ୍ନା ଚାଉଳ, ଘିଅ, ମହୁ ଆଉ କଦଳୀ, ମଇଁଷି କ୍ଷୀର, ଇଏ ସବୁଯାକ କଲିକତା ଯାଉଥିଲା, ଆପଣଙ୍କର ମାନେ ମାଇପୁରା ମହାଣ ଦେଇକରି ଯାଉଥିଲା, ବାହାରକୁ ଯାଉଥିଲା। ଏବଂ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ସାରା ଓଡ଼ିଶାକୁ ଯଦି କଙ୍କଡ଼ା କିଏ ଯୋଗାଉଥାଏ ସିଏ ହେଉଛି ସାତ ଭାଇଆ। ସାତ ଭାଇଆ କଙ୍କଡ଼ା ସାରା ଓଡ଼ିଶାରେ ଖେଳି ଦେଉଥିଲେ, ଏବଂ ସାତ ଭାଇଆର ଗୋଟେ ଆଧ୍ୟାତ୍ମିକ ପୀଠ ଥିଲା। ବହୁ ଦୁଃଖ ଯନ୍ତ୍ରଣାରେ ମଧ୍ୟ ଶହ ଶହ କିଲୋମିଟରରୁ ଲୋକ ଚାଲି ଚାଲିକରି ସେ କାଦୁଅରେ ଆସିଥିଲେ, କିନ୍ତୁ ଯେତେ ବାତ୍ୟା ଆସୁ, ସବୁଠାରୁ ଦୁର୍ଭାଗ୍ୟ ହେଉଛି 1971 ଅକ୍ଟୋବର ମାସ 29-30 ଏଇ ଦୁଇ ଦିନ ଯେଉଁ ପ୍ରଳୟଙ୍କରୀ ବାତ୍ୟା ହେଲା ଏବଂ 30-40 ଫୁଟ ସାତ ଭାଇଆରେ ପାଣି ହେଇଗଲା, ସାତ ଭାଇଆ ଲୋକ ସବୁ ଭାସିଗଲେ, ସେଇଦିନଠାରୁ ଓଡ଼ିଶାରେ ସାତ ଭାଇଆ ଶ୍ରୀହୀନ ହେଇଗଲା ଏବଂ ସାତ ଭାଇଆର ଲକ୍ଷ୍ମୀ ଛାଡ଼ିଗଲା ଏବଂ ସାତ ଭାଇଆ ତାର ଐଶ୍ୱର୍ଯ୍ୟକୁ ମଧ୍ୟ ହରାଇଦେଲା। ଆଚ୍ଛା, ଆମେ ଆଶା କରୁଥିଲୁ, ଆପଣମାନେ ଦେଖନ୍ତୁ ଯେ ଓଡ଼ିଶା ବେଳାଭୂମିରେ, ଓଡ଼ିଶାର ସମୁଦ୍ର ବେଳାରେ ବିଦେଶୀ ଲୋକମାନେ 800 ଏକର, 400 ଏକର, 500 ଏକର, 600 ଏକର, 50 ଏକର ଜମିକି ଧରିକିରି ବସନ୍ତି, ଜବରଦଖଲ କରିଛନ୍ତି, କିନ୍ତୁ ସାତ ଭାଇଆ ଲୋକ କ'ଣ ଡିସମିଲ ଜାଗା ପାଇଁ ମାଡ଼ ଜୀବନଟାକୁ ଏମିତି କଟେଇଦେଲେ? ସାତ ଭାଇଆ ଲୋକମାନଙ୍କୁ ମଧ୍ୟ ଡିସମିଲ ଜାଗା ମିଳିଲା ନାହିଁ, ସେ ବଞ୍ଚିବା ପାଇଁ ମଣିଷ ଭଳିଆ ଏଇଠି ବଞ୍ଚିବା ପାଇଁ। ଆଜ୍ଞା, ସାତ ଭାଇଆକୁ ମାନେ ଚାଲି ସେତେବେଳେ ମାନେ କମଳନାଥ ଯେ କେନ୍ଦ୍ରମନ୍ତ୍ରୀ ପଇସା ସାଙ୍କ୍ସନ ହେଲା, କିନ୍ତୁ ସେ ପଇସା ଯେଉଁ ସୁମେଇ ରୂପେ ନଈ ପାଖରେ ହେବା କଥା ସେ ମଧ୍ୟ ହେଇପାରିଲା ନାହିଁ, ସିଏ ମଧ୍ୟ ଗଲା, ସିଏ ବହୁତ ଦିନ ଗଲା, ଗୋଟେ ଅର୍ଦ୍ଧ ଶତାବ୍ଦୀ ଚାଲିଗଲା, 50 ବର୍ଷ ଇତିହାସ ଚାଲିଗଲା, କିନ୍ତୁ ସାତ ଭାଇଆ ଲୋକଙ୍କର ଦୁଃଖ ଦୁର୍ଦିନ ମଧ୍ୟ ଦୂର ହେଲା ନାହିଁ, ଏବେ ବି ଦୂର ହେଇନି। ଯେଉଁ ଜାଗାରେ ଆସି ରହିଛନ୍ତି, ବର୍ଷା ହେଲେ ପ୍ରବଳ ବର୍ଷା ସେଠି ହେଉଛି, ପୁରା ମାନେ ଲକ୍ଷ ଟଙ୍କା ଖର୍ଚ୍ଚ କରି ମାଟି ପଣୁ ବୋଝେ କରୁଛନ୍ତି, ଯେଉଁ ଟଙ୍କା ସରକାର ଦେଇଛନ୍ତି ଘର କରିବା ପାଇଁ, ସେ ଟଙ୍କାରେ ମାଟି ମଧ୍ୟ ଭର୍ତ୍ତି ହେଇକି ସମତୁଲ ହେଇପାରିବ ନାହିଁ। ନିଶ୍ଚିତ ଭାବରେ ମୁଁ ଆସିବି, ଲୋକମାନଙ୍କ ଟିକେ ରିଆକ୍ସନ ନେଇଯାଏ, ତାପରେ ପୁଣି ଆପଣଙ୍କ ପାଖକୁ ଆସିବି। ଆପଣ କୁହନ୍ତୁ, ସ୍ୱାମୀ ସଭ୍ୟ ଏଥରକ ଆପଣ ନିର୍ବାଚିତ ହୋଇଛନ୍ତି, କୁହନ୍ତୁ ଏ ସମସ୍ୟା କଥା ଆପଣ ଜାଣିଛନ୍ତି ଆଗରୁ ନା ଜାଣିନାହାନ୍ତି? ଆପଣ ଏଇ ଲୋକାଲ ଲୋକ ତ? ଆଜ୍ଞା, ହଁ କୁହନ୍ତୁ ଟିକେ, ଲୋକଙ୍କ ସମସ୍ୟା ଆଉ ଆପଣଙ୍କର ଦାୟିତ୍ୱ କ'ଣ? ନାଇଁ, ମୁଁ ଏଥର ସମିତି ସଭ୍ୟ ହିସାବରେ ନିର୍ବାଚିତ ହୋଇଛି ଏ ପଞ୍ଚାୟତ ପାଇଁ, ମୋ ପଞ୍ଚାୟତ ସାତ ଭାଇଆ ପଞ୍ଚାୟତ। ତ ଏଠି ବହୁତ କିଛି ସମସ୍ୟା ଅଛି, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଥିଲା ଏ ରିହାବିଲିଟେସନ୍ ପାଇଁ, ତ ସେଥିରେ ମୁଁ ଭାବୁଛି 25% ବି କିଛି କାମ ହୋଇନାହିଁ, ଆଉ ବହୁତ କିଛି କାମ ଅଛି। ସର୍ବପ୍ରଥମେ ମୁଁ ଦେବି ଯେ ସ୍କୁଲରେ, ହାଇସ୍କୁଲ ଆମର ପ୍ରାୟ 5-6 ବର୍ଷ ହେଲାଣି, ଚାଲୁ ହେଲାଣି, ସେଥିରେ ବି ଟିଚର୍ କେହି ନାହାନ୍ତି, ଆମର ମାଇନର ସ୍କୁଲ ଟିଚର୍ ସେଥିରେ କ୍ଲାସ୍ କରୁଛନ୍ତି, ତା ଦେହରୁ ଆପଣମାନେ ବି ଜାଣିପାରୁଥିବେ ପିଲା କ'ଣ ଶିକ୍ଷିତ ହେବେ। ତ ମାନେ ଏଠି ବି କିଛି ମାନେ ରୋଜଗାର ବି କିଛି ନାହିଁ, ତ ସବୁ ପ୍ରତି 90% ଘରର ପିଲା ବାହାର ଯାଇକି ରୋଜଗାର ପାଇଁ ଯାଉଛନ୍ତି ବାହାରକୁ, ମାନେ କେରଳ ଫେରଳ ସବୁ ଯାଇ କାମ କରୁଛନ୍ତି। ତ ଆହୁରି ବି ବହୁତ 571 ପରିବାରର ଯେଉଁ ସରକାରଙ୍କ ଲିଷ୍ଟ ଅଛି, ତା ଦେହରୁ ମୁଁ ଭାବୁଛି ବୋଧେ ଆହୁରି 400 ଘର ବି ବାକି ଅଛି, ଫ୍ୟାମିଲି ବାକି ଅଛି, ମାନେ କରିନାହାନ୍ତିନି ଘର। 571 400 ଘର ସମ୍ପୂର୍ଣ୍ଣ ହେଇନି? ନାଇଁ, ଅଧା ହେଇକି ପଡ଼ିଛି। ଅଧା ହେଇକି ପଡ଼ିଛି
ଏଇଥିପାଇଁ ଅଧାଇ ପଡ଼ିଛି, ଯେତିକି ଟଙ୍କା ସରକାର ଦେଇଥିଲେ ସେତିକି ଟଙ୍କାରେ ଘର ତ ଦୂର କଥା, ସେତିକି ଟଙ୍କାରେ ତ ମାଟି ଫିଲିଂ କରିବାକୁ ସେତିକି ଟଙ୍କା ହେଉନି, ଆଉ ଘର କ'ଣ କରିବେ? ହଁ ହଁ, ତ ରୋଜଗାର ନାହିଁ କିଛି ନା, ବେରୋଜଗାରୀ, ତ ରୋଜଗାର କଲେ ତ ପୁଣି ଏଠି ଫ୍ୟାମିଲି ଚାଲିଲେ ତ ପୁଣି ପଇସା ବାଲାନ୍ସ ବଞ୍ଚିଲେ ଘରଦ୍ୱାର କରିବେ ନା, ଏଥିପାଇଁ ସରକାର ବି ବହୁତ ଅବହେଳିତ। ମାନେ 2014ରେ ଆମେ ଯେଉଁ ଆମରଣ ଅମସନ କରିକି ତ ସେଥିପାଇଁ ଜମି ସେଟଲମେଣ୍ଟ ହେଇଗଲା, ଏପର୍ଯ୍ୟନ୍ତ ବି ତାର ପଟା ମିଳିନି, ସେ ସାଙ୍ଗେ ସାଙ୍ଗେ ବର୍ଷେ ଭିତରେ ପଟା ମିଳିବ ବୋଲି ମଧ୍ୟ ପଟା ସେ 10 ଡିସିମିଲ୍ର ପଟା ଠିକ ଅଛି। ଏଇଠି ମୁଁ ଆସିବି ଆପଣଙ୍କ ଭିତରୁ କିଏ କହିବା ପାଇଁ ଚାହୁଁଥିଲେ, ଆଗରେ ଅନେକ ଲୋକ ଅଛନ୍ତି କହିପାରୁନାହାନ୍ତି, ସରକାରଙ୍କ ବିରୋଧରେ କହିବାକୁ ପଡ଼ିବ, ସାହସ ହେଇକି ସାହସ ଜୁଟେଇ କହିପାରୁନାହାନ୍ତି, କହିଲେ କାଳେ ପୁଣି ଆକ୍ରୋଶ ରଖିବେ, କାରଣ କିଛି ଲୋକଙ୍କ ଉପରେ ମାମଲା ବନ୍ଦ ହେଇଯାଇଛି। ନାଇଁ ନାଇଁ ନାଇଁ, ସରକାରଙ୍କ ବିରୁଦ୍ଧରେ କହିବା କଥା ନୁହେଁ, ଏଇଟା ଗୋଟେ ନିଚ୍ଛୁକ ସତ କଥା ଯେ ସରକାର ଯେତେବେଳେ ଏନୁମେରେସନ କଲେ, ପରିବାର ଗଣନା ଗୋଟେ ତାଲିକା କଲେ, ସେଇଟା ଗୋଟେ ବିଜ୍ଞାପନ ମାଧ୍ୟମରେ କରିବା କଥା। ୱିଦିନ 7 ଡେଜ୍ ପୂର୍ବରୁ ଗୋଟେ ଜାରି କରିଥାନ୍ତେ ନୋଟିସ, ଲୋକ ବି ବିକ୍ଷିପ୍ତ ଅବସ୍ଥାରେ ସେତେବେଳେ ଥିଲେ ଗାଁ ଛାଡ଼ିକିରି, କାରଣ ଯେଉଁ ଦୁର୍ବିପାକ ସବୁ ଆସିଛି ସେ ଦୁର୍ବିପାକ ପରିସ୍ଥିତିରେ ଭିଟାମାଟିକି ହରେଇକିରି କିଛି ଲୋକ ବିଭିନ୍ନ ଏଇ ଆମ ରାଜନଗର ବ୍ଲକ ଭିତରେ ବିଭିନ୍ନ ପଞ୍ଚାୟତରେ ସେମାନେ ବିକ୍ଷିପ୍ତ ଅବସ୍ଥାରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଚାଳ ଘର କୁଡ଼ିଆ ଖଣ୍ଡେ ଖଣ୍ଡେ ମାରିକି ରହିଥିଲେ, ସେମାନେ ଜାଣିପାରିଲେନି। ଗୋଟେ ଏତେ ହଠାତ୍ ମାତ୍ରା ହେଲା ପରିବାର ଯେଉଁ ଗଣନା ତାଲିକାଟା ସେ କଲେ, ଯେଉଁ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ, ସେ ଜାଣିପାରିଲେନି, ସେଥିପାଇଁ ସେମାନେ ବଞ୍ଚିତ ହେଇଗଲେ। ତାର ପରବର୍ତ୍ତୀ ସମୟରେ ସେ ସମ୍ପର୍କରେ 571 ଦେଲା ପରେ ଆମେ ବି ମଧ୍ୟ ଭେଟିଥିଲୁ, ସେତେବେଳେ ଆମର ରେଭିନ୍ୟୁ ମିନିଷ୍ଟରଙ୍କୁ ଭେଟିଥିଲୁ ଏବଂ ତାଙ୍କ ସହିତ କଥା ହେଇଥିଲା, ସେକ୍ରେଟେରୀ ବି କଥା ହେଇଥିଲେ। ଏଇ ଯେଉଁ 148 ଗୋଟେ ଆଡ଼ିସିନାଲ ଲିଷ୍ଟରେ ତାଲିକା ଅନ୍ତର୍ଭୁକ୍ତ ହେଇଗଲା 571 ସାଙ୍ଗରେ, କିନ୍ତୁ ତା ବାଦ ବି ଆଉ କିଛି ଲୋକ ଇନକ୍ଲୁଡିଂ ହେଇନାହାନ୍ତି, 200 ଅଧିକ, ହଁ ସେଇଟା 148 ଆଉ ଉର୍ଦ୍ଧ ବି ଅଛନ୍ତି, କିନ୍ତୁ ଏଇ 148 ଯେଉଁଟାକି ଆମର ପୁରା ସ୍ୱୀକୃତି ପାଇଛି, ଏଇଟା ମାନ୍ୟବର ରାଜ୍ୟ ସରକାରଙ୍କଠୁ ଗୋଟେ ଆପ୍ରୁଭ ସ୍ୱୀକୃତି ବିଧାନସଭାର ରାଜସ୍ୱ ମନ୍ତ୍ରୀ ମଧ୍ୟ କଥା, ଏଥିରେ 65 ଅଲରେଡି ହାଇକୋର୍ଟରେ ଫାଇଲ୍ କରିକିରି କେସ୍ କରିକିରି ସେମାନେ ଡିଗ୍ରୀ ଆଣିଛନ୍ତି ଏବଂ କଲେକ୍ଟର ହାଇକୋର୍ଟ ଚିଠି କରିଛନ୍ତି, ସିଏ ଗୋଟେ ତଦନ୍ତ କରିଛନ୍ତି। ତତ୍କାଳୀନ ତହସିଲଦାର ଥିଲେ ଆମର ଭବତରଣ ସାହୁ, ଆଜ୍ଞା, ସେ ମଧ୍ୟ ସୁପ୍ରୁଫ୍ ସାତଭାର ମୂଳ ବାସିନ୍ଦା ବୋଲି ସବୁ ପ୍ରମାଣ ମାଗିଥିଲେ, ତାଙ୍କ ପ୍ରମାଣ ସୁପ୍ରୁଫ୍ କରାହେଇଥିଲା ତହସିଲରେ, ସେହି ଅନୁସାରେ 65 ଲୋକ 571 ସାଙ୍ଗରେ 65 ମିଶି ଆମର 637 ଗୋଟେ ମୋହର ବାଜିଯାଇଛି। ଆଚ୍ଛା, ସେଥିଭିତରୁ ମୋହର ବାଜିକିରି ମଧ୍ୟ ସେ 65 ପରିବାର ବି ବଞ୍ଚିତ। ଆଚ୍ଛା, ଏପର୍ଯ୍ୟନ୍ତ ସେ 571 ପରିବାରକୁ ଯେଉଁ ଜମି ଦିଆଯାଇଛି ତା ମଧ୍ୟ ପଟା ମିଳିନି, ତା ବି ପଟା ମିଳିନି, ଯେଉଁ 10 ଡିସିମିଲ୍ ଡିଓ ନାଁକୁ ମାତ୍ର ମିଳିଛି, ଏଥିରେ ଏଇଟା ତ ଅଣସର୍ଭେ ଏରିଆ, ନଟ୍ ଫାଇନାଲ୍ ସେଟଲମେଣ୍ଟ ହେଇନି, ତ 730 ବି ବନ୍ଦୋବସ୍ତ ଭାବରେ ଏହା ଭିତରେ ଅଛି, କିନ୍ତୁ ସରକାର ଏପର୍ଯ୍ୟନ୍ତ ସେ ବିଷୟରେ ବ୍ୟବସ୍ଥା କିଛି କରୁନାହାନ୍ତି, ଏଇଟା ସେଟଲମେଣ୍ଟ ହେଇପାରୁନି, ନାହିଁ ତ ଆମକୁ 10 ଡିସିମିଲ୍ର ଡିଓ ବି ମିଳିପାରୁନି। ଆଜ୍ଞା, ଠିକ୍ ଅଛି, ମୁଁ ଆସିବି ଆପଣଙ୍କୁ, ଆପଣ ଟିକେ କୁହନ୍ତୁ ଯେ ଏଇ ଯେଉଁ ସାତ ଭାଇଆର ଇତିହାସ ଐତିହ୍ୟ ପରମ୍ପରା ଏସବୁ ଅଛି, ଅତୀତକୁ ନେଇକି ଆମେ ଗର୍ବ କରୁଛେ, କିନ୍ତୁ ବର୍ତ୍ତମାନ ତ ଆମେ ବଞ୍ଚିଛେ, ଆଉ ପାଖକୁ ନେଇକି କହୁଛେ, ଏଇ ଯେଉଁ ବର୍ତ୍ତମାନ ଆମେ ବଞ୍ଚିଛେ, ବର୍ତ୍ତମାନ କ'ଣ ସବୁ ହେବା ଦରକାର ଏଇ ବିଶେଷ କରି ଏଇ ଯେଉଁମାନେ ବିସ୍ଥାପିତ ଲୋକମାନଙ୍କ ପାଇଁ? ସାତ ଭାଇଆର ସମସ୍ୟାରେ ଗନ୍ତାଘର, ଏଠି ଆଲୋଚନା ଚାଲିଛି, ମାନେ କଥା ହେଉଛି ଯେ ସାତ ଭାଇଆ ବିସ୍ଥାପିତ ହୋଇଛି ବା ଥଇଥାନ କରାଯାଇଛି, ଏଥିରେ ମୁଁ ଏକମତ ନୁହେଁ। କାହିଁକି ଏକମତ ନୁହେଁ ନା, ସରକାର ତାଙ୍କର ନୀତି ନିର୍ଦ୍ଧାରଣ ଯେଉଁଟା ଆରଓର ପଲିସି ଅଛି, ସେ ନୀତି ନିର୍ଦ୍ଧାରଣ ଭିତରେ ଆମକୁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ଦେଇନାହାନ୍ତି, ଯେଉଁଥିପାଇଁ ଆମେ ଥଇଥାନ ହେଇଛୁ ବୋଲିକି ଆମେ କହିପାରିବୁନି। ଆମେ କେବଳ ଏକମତ କହିପାରିବୁ ଯେ ୱେ ଆର୍ ଦ କ୍ଲାଇମେଟ୍ ରିଫ୍ୟୁଜ୍, ଆମେ ବର୍ତ୍ତମାନ ଜଳବାୟୁର ମାନେ ଶରଣାର୍ଥୀ ଭାବରେ ବିସ୍ଥାପିତ ନୁହନ୍ତି, ଆପଣ ଶରଣାର୍ଥୀ ଭାବରେ ରହିଛୁ, କାରଣ ବିସ୍ଥାପିତ ଯେଉଁମାନେ ହେଇଛନ୍ତି ସେମାନଙ୍କ ପାଇଁ ସରକାର ଗୋଟେ ନୀତି ନିର୍ଦ୍ଧାରଣ କରିଛନ୍ତି, ଆର ଆର୍ ପୋଲିସ ମାଧ୍ୟମରେ ସେଇଟା କରିଛନ୍ତି, କିନ୍ତୁ ଏଇଟା ସେଇଟା ବ୍ୟତିକ୍ରମ ହେଇଛି, ଯେଉଁଟାକି ଆମର ସେଇଟା ହେଇପାରିନାହିଁ, ଯେଉଁଥିପାଇଁ ଯେଉଁ କାର୍ଯ୍ୟଗୁଡ଼ାକ ଅଧପନ୍ତରିଆ ହେଇଛି, ସରକାରଙ୍କୁ ଯଦି ପ୍ରୋଜେକ୍ଟ ପ୍ଲାନ୍ ପ୍ରସ୍ତୁତ କରିକିରି ଯଦି ରିହାବିଲିଟେସନ୍ ସ୍କିମ୍ରେ ଆମକୁ ରିହାବିଲିଟେସନ୍ କରିଥାନ୍ତେ, ତାହେଲେ ଏସବୁ କିଛି ଅସୁବିଧା ହେଇନଥାନ୍ତା। ତାହେଲେ ତାମାନେ ଆପଣଙ୍କ ଏଇଠି ଦିଲ୍ଲୀ ବାବୁ ଯାହା କହୁଥିଲେ ଯେ ବିଧିବଦ୍ଧ ଭାବରେ କିଛି ନୀତି ନିୟମ କରିନାହାନ୍ତି, କରିନାହାନ୍ତି, ତେଣୁ ଆମେ ଯେହେତୁ ଦୀର୍ଘ ଦିନ ଧରିକିରି ଯେଉଁ ଆମର ସାତ ଭାଇରେ ଥିଲୁ ଏବଂ 1971 ମହାବାତ୍ୟ ପରଠାରୁ ଆମେ ସାତ ଭାଇରେ ଲୋକମାନେ ବିସ୍ଥାପିତ ହେବା ପାଇଁ ସରକାରଙ୍କ ରାଜ୍ୟ ସରକାରଙ୍କ ପରେ ପ୍ରଶାସନ ଅଧିକାରୀଙ୍କ ପାଖରେ ଅଳି ଅର୍ଦ୍ଦଳି ଆପତ୍ତି କରୁଥିଲୁ, କିନ୍ତୁ ଯୁଆଡ଼ୁ କହୁଥିଲେ ଆମକୁ ନେଇଯାଅ, ହଁ ଆମକୁ ନେଇଯାଅ, କିନ୍ତୁ ତାହା ସରକାର ସେତେବେଳେ ଶୁଣିନଥିଲେ। ଦୀର୍ଘ 3 ଦଶନ୍ଧି ଧରି ଆମର ଆମ ସଂଗ୍ରାମ ଜାରି ରହିଥିଲା। 2012 ଆମେ ଗୋଟେ ନିଷ୍ପତ୍ତି ନେଲୁ, ଯଦି ଏଠି ମରିବୁ
ତାହେଲେ ଜିଲ୍ଲା ଅଫିସରେ ସରକାର ପାଖରେ କାହିଁ ନ ଭରିବୁ? ତେଣୁ ଏଇ ନିଷ୍ପତ୍ତି ନେଇକରି କର ବା ମର ନୀତିରେ ଆମେ ସମସ୍ତେ ସମଗ୍ର ସାତଭାୟାବାସୀ ହାରାହାରି 300-400 ଲୋକ ଆମେ କଲେକ୍ଟରଙ୍କ ଅଫିସ ଘେରାଉ କରିଥିଲୁ, ଏବଂ ତାର ଫଳସ୍ୱରୂପ ସରକାର ଏ କଥା ବୋଧେ ସରକାର ସେ ପର୍ଯ୍ୟନ୍ତ ଜାଣିନଥିଲେ ଏବଂ ତାଙ୍କର କୁମ୍ଭକର୍ଣ୍ଣ ନୀତି ଭାଙ୍ଗି ନଥିଲା। ସେତେବେଳେ ତାଙ୍କର କିଛି ପଦାଧିକାରୀ ଏ କଥାକୁ କର୍ଣ୍ଣଗୋଚର କଲେ, ଯେମିତି ଭାଇ କହୁଥିଲେ ଆମର ଯେଉଁ କମିଶନର ଥିଲେ ତାରା ଦତ୍ତ ଏ କଥା ଜାଣିଲା ପରେ ମିଡ଼ିଆ ମାଧ୍ୟମରେ ଏଇ ଜିନିଷ ହାଇଲାଇଟ୍ ହେଲା ପରେ ତାରା ଦତ୍ତ କର୍ଣ୍ଣକୁ ଗଲା। ସେଠୁ ଗୋଟେ ଟେଲିଫୋନିକ ମେସେଜ କରିଥିଲେ ଆମକୁ ଯେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ତାରା ଦତ୍ତ କହୁଛି, ଆପଣଙ୍କ ମାନଙ୍କ ପାଖରେ ମୁଁ ନିର୍ଦ୍ଦିଷ୍ଟ ସମୟରେ ଟାଇମ୍ ଦେଇଥିଲେ 7 ଦିନ ଖଣ୍ଡ ମୋର ମନେ ସେଇଠି ଏଇଟା ନିର୍ଦ୍ଦିଷ୍ଟ ସେହି ସମୟରେ ପହଞ୍ଚିବି ଏବଂ ଆପଣଙ୍କର ସମସ୍ୟା ମୁଁ ସମାଧାନ କରିବି। ଏବଂ ସେ ଗୋଟେ ଡାଇନାମିକ୍ ପର୍ସନାଲିଟି ଅଫିସର ଥିଲେ, ତାଙ୍କ କଥା ସେ ରଖିଥିଲେ ଏବଂ ସେ ଆସିଥିଲେ ନିର୍ଦ୍ଦିଷ୍ଟ ସମୟରେ ଅବ୍ୟବହୃତ ପୂର୍ବରୁ ଆସିଥିଲେ ଏବଂ ସେ ଜାଗାକୁ ସାତବାଗ ସ୍ପଟକୁ ଯାଇଥିଲେ। ସେଠି ଦେଖିଲା ପରେ ତାଙ୍କର ହୃଦୟ ତରଳି ଯାଇଥିଲା ଏବଂ ନିହାତି ଏଠି ଏ ଲୋକଙ୍କୁ ବିସ୍ଥାପନ କରିବାର ଆବଶ୍ୟକତା ଅଛି ବୋଲି ସେ ଅନୁଭବ କରିଥିଲେ ଏବଂ ତାପରେ ଏଠିକି ଆସିକି ସାଙ୍ଗେ ସାଙ୍ଗେ ଅର୍ଡ଼ର ଦେଇଥିଲେ ତାଙ୍କର ଅଫିସରମାନଙ୍କୁ, ତୁରନ୍ତ ଏଠି କାର୍ଯ୍ୟ ଆରମ୍ଭ କର। ତେଣୁ ସେଠି ଆମକୁ ସରକାର ସେତେବେଳେ ପ୍ରଶାସନ ସ୍ତରରେ ଗୋଟେ କଥା ଲେଖା ହେଇଥିଲା, ଗୋଟେ ହାଇଲେବୁଲ୍ ମିଟିଂ ହେଇଥିଲା, ବହୁବାର ହେଇଛି, ରାଜସ୍ୱ ମନ୍ତ୍ରୀ ଆମର ଯେଉଁ ବିଜେଶ୍ୱର ରାଉତରାୟଙ୍କ ଅଧ୍ୟକ୍ଷତାରେ ହେଇଛି, ଅନେକ ବାର ହେଇଛି ମଧ୍ୟ, କିନ୍ତୁ ସେଠି ଆମର ଯେଉଁ ମାନେ ପଏଣ୍ଟ ଆଉଟ୍ ହେଇଥିଲା ଆମକୁ ସରକାର 10 ଡିସିମିଲ୍ ଜାଗା ଦେବେ, ଆଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯେଉଁ ରୋଡ୍ ଆଉ ସାନିଟେସନ୍ ୱାଟର ସ୍କୁଲ ବିଲ୍ଡିଂ ଇତ୍ୟାଦି ଯାହା ଯାହା ଅଛି ସବୁ ଡେଭଲପମେଣ୍ଟ କରିବେ ଏବଂ 1 ଏକର ଜମି ପ୍ରତ୍ୟେକ ଲୋକଙ୍କୁ ଚାଷ ପାଇଁ ଦେବେ। ଏଇଟା କୁହାଯାଇଥିଲା, ହଁ ଏଗୁଡ଼ା ଅଛି, ରିଟିନ୍ ଅଛି, ଖାଲି ନୁହେଁ ମୌଖିକ ନାହିଁ, ରିଟିନ୍ ମଧ୍ୟ ଅଛି। ଆଚ୍ଛା, ଏ ସମ୍ପର୍କରେ କୁହାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଆମକୁ ଗୋଟେ ବିଜୁ ପକ୍କା ଘର ଦେବେ। ତେଣୁ ବର୍ତ୍ତମାନ ହେଇଛି କ'ଣ ନା, ଆମକୁ ଯେତେବେଳେ ଆମର ଯେଉଁ ପ୍ରତିବର୍ଷ ଯେଉଁ ବାତ୍ୟା ଆସିଲେ ସରକାର ଆମର ପ୍ରଶାସନ ନିଦ ହଜିଯାଏ, ତେଣୁ ପ୍ରଶାସନ ଯେତେବେଳେ ଆରମ୍ଭ କଲା କାମ କୌଣସି ପରିସ୍ଥିତିରେ ସାତଭାବାସୀ ପଳେଇ ଆସିଲେ ଏଠିକି ତାଙ୍କର ସମସ୍ୟା ଗଲା, ତାଙ୍କ ମୁଣ୍ଡ ବିଥରେ କାରଣ ହେବ ନାହିଁ। ତେଣୁ ସେ ବାରମ୍ବାର ମିଟିଂ କରିକିରି ସାତଭା ଲୋକ ମାନେ ପଳେଇଆସ ବୋଲି କହିଲେ, ଯେମିତି ହେଲେ ପଳେଇଆସ, ଚାଳ ଘର କରିକି ପଳେଇଆସ, ମାନେ କୋଠା ଘର କରିକି ପଳେଇଆସ। ତେଣୁ ଆର୍ଥିକ ପରିସ୍ଥିତି ଅନାଟନ ଭିତରେ ଯେଉଁ ସାତଭା ଲୋକ ଗତି କରୁଛନ୍ତି, ତାଙ୍କର ଜୀବିକା ସେଠି ନଷ୍ଟ ହୋଇଗଲା ପରେ ତାଙ୍କ ପାଖରେ ଆର୍ଥିକ ସମ୍ବଳ ନାହିଁ ଯେ ନିଜ ପଇସାରେ ଏଠି ସେ ଘର ଦ୍ୱାରା କରିପାରିବେ। ସେଥିପାଇଁ 2012-2018 ମସିହା ପର୍ଯ୍ୟନ୍ତ ଇଏ ସ୍ଥାନାନ୍ତରିତ ପ୍ରକ୍ରିୟା ବିଳମ୍ବିତ ହେଲା ଏବଂ ସେଇ ଆମେ ସିନା ଆସିଗଲୁ, ଏଠି ପହଞ୍ଚିଗଲୁ, ଠାକୁରଙ୍କୁ ଆମେ ଜିଦି କରିଥିଲୁ, ଠାକୁରଙ୍କୁ ଆଣିଲେ ଆମେ ଆସିବୁ, ଠାକୁର ଆସିଲେ ପଞ୍ଚମୀରେ ମା ପଞ୍ଚମୀରେ ଆମର ଆରାଧ୍ୟ ଦେବୀ ଏଠିକି 2018 ଏପ୍ରିଲ 20 ତାରିଖରେ ଏଠି ଆସିକିରି ଅତିଥ୍ୟ ମାନେ ସ୍ଥାପିତ ହେଲେ, ତାପରେ ପରେ ଆମେ ସେଠୁ ବାଧ୍ୟ ହେଇକି କିଏ ଘର କରିଥାଉ ନ କରିଥାଉ ଆମେ ବାଧ୍ୟ ହେଲୁ। ଆପଣଙ୍କ ଆରାଧ୍ୟ ଦେବତା ଯେତେବେଳେ ଆସିଲେ ସେତେବେଳେ ଆପଣ ଯାଇ ଆସିଲେ ଆସିଲୁ ତେଣୁ ବର୍ତ୍ତମାନ କିନ୍ତୁ ମୁଁ ଜାଣିବା ପାଇଁ ଚାହୁଁଛି, ଏ ଯେଉଁ 1 ଏକର ଜମି ଦେବା ପାଇଁ କୁହାଯାଇଥିଲା ଲିଖିତ ଭାବରେ, କାହାକୁ ମିଳିଛି ଆପଣଙ୍କ ଭିତରୁ? ନାହିଁ, ସେ ଜିନିଷ ଆପଣ ଆସୁଛି ସେ ସ୍ତରକୁ ଆସୁଛି ଆପଣ କହୁଛି, କଥା ହେଉଛି ଏଠି ସରକାର ମାନେ ମାନେ ଯେତେବେଳେ ଆରମ୍ଭ କଲେ ରିହାବିଲିଟେସନ ପ୍ରୋଗ୍ରାମଟା ଆରମ୍ଭ କଲେ ସେତେବେଳେ କ'ଣ କଲେ ନା, ଏ ଯେହେତୁ ଅନସର୍ଭଡ୍ ଏରିଆ, ଏ ଟୋଟାଲ ଭାଇ କହୁଥିଲେ 750 ଏକର ଜମି ଅଛି ଅନସର୍ଭଡ୍ ଏରିଆ, ଯେଉଁଟାକି ସରକାର ସେଠି ଦେବା କହି ଚାହିଁଲେ, ତେଣୁ ତାଙ୍କର ସେଠି ଗୋଟେ ରିହାବିଲିଟେସନ ଆମର ଯେଉଁ ସେଟଲମେଣ୍ଟ କ୍ୟାମ୍ପ ମଧ୍ୟ ଏଠି ପଡ଼ିଲା, କିନ୍ତୁ ଶେଷ ପର୍ଯ୍ୟାୟରେ ଯାଇକି ଅଟକି ଯାଇଛି, ଯେଉଁଟାକି ଆମର ସେଟଲମେଣ୍ଟ ହେଇପାରିନାହିଁ। ଆଚ୍ଛା, ନା ଏ 10 ଡିସିମିଲ୍ ଯେଉଁ ଜାଗା ଆମେ ପାଇଛୁ ସରକାର ଆମକୁ ପଟା ଦେଇଛନ୍ତି, ନା ସେ 700 ଏକର ଯେଉଁ 750 ଏକର ଜମି ଅଛି ସେ ମଧ୍ୟ ପଟା। ଠିକ୍ ଅଛି, ମହାପଞ୍ଚାୟତ ସମୟ ହେଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ମୁଁ ଆଉ କିଛି ଲୋକଙ୍କୁ ମଧ୍ୟ ପଚାରିବି ଯେ ପ୍ରକୃତରେ ସରକାର ଯାହା କହିଥିଲେ କ'ଣ କରିଛନ୍ତି। ବହୁତ ଲୋକ ଏପର୍ଯ୍ୟନ୍ତ ଘର କରିପାରିନାହାନ୍ତି ଆବାସ ଯୋଜନାରେ, ଯଦିଓ ଏମାନଙ୍କୁ 70,000 ମିଳିଥିଲା, ପୁଣି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପ୍ୟାଣ୍ଟରୁ ମଧ୍ୟ କିଛି ଟଙ୍କା ମିଳିଛି, ଏମିତି 120 ଯଦି 1,20,000 ଟଙ୍କା ମିଳେ ସେଥିରେ ଘର କେଉଁମାନେ କରିଛନ୍ତି କେଉଁମାନେ କରିପାରିନାହାନ୍ତି? ଯେଉଁ ଲୋକମାନେ ଏଇଠି ଅଛନ୍ତି ଏମାନଙ୍କ ଭିତରୁ ଅନେକ ଲୋକଙ୍କୁ 10 ଡିସିମିଲ୍ ଜାଗା ମଧ୍ୟ ମିଳିନି। ଦିଅନ୍ତୁ, ଯିଏ ମାଉସୀ କହିବା ପାଇଁ ଚାହୁଁଥିଲେ ଦିଅନ୍ତୁ, ଆପଣ କୁହନ୍ତୁ। ହଁ, ସେପଟରେ ଥିନୁ, ବଡ଼ବଡ଼ରେ କୁହନ୍ତୁ, ସାତିଆ ପଟରେ ଯେତେବେଳେ ଥିନୁ ଆମେ ବାତ୍ୟା ହୋଇ ପାଣି ଉଠେଇ ଆମ ମିଡ଼ିଆ ବାଲା ଯାଇକିନି କହନ୍ତି ଯେତେ ଶୀଘ୍ର ସେପଟକୁ ପଳେଇ ଯାଉ, ଏପଟରେ ରୁହ ନା, ସେଠୁ ଆମେ ପଳେଇ ଆଇନୁ, ଘର ଫର ସବୁ ଭାଙ୍ଗି ଭୁଙ୍ଗି ଗଲା। କେବେ ପଳେଇ ଆସିଲେ ଆପଣ? ଆଇଲୁଣି ଆସି 1.5 ବର୍ଷ ହେଲାଣି, ଆସିକି ସେ 16 ନମ୍ବରରେ ଆମେ ଘର କନୁ, ଘର ତ ନୁହଁ ପଲ୍ଲା ମାଇନୁ, ପାଲ ପକେଇକି ରହିନୁ। ଆପଣ ସିଏ ତାଙ୍କର କ'ଣ କଲେ ନା, କେସ୍ କରିଦେଲେ ଆମ ନାଁରେ, ଆମେ ଖଟିଲେ ଖାଇମୁ,
ଆମ ପାଖରେ ଥିଲେ ସିନା ପଇସା ଆମେ କେସ ନ ନା ବର୍ତ୍ତମାନ ସୁଦା ନାହିଁ ସେ 148 ଲିଷ୍ଟ ଅଛି କି ନା ନାହିଁ 571 ନାହିଁ କି 148 ଲିଷ୍ଟ ନାହିଁ ନା ତ ସରକାର ଆପଣ ଗଣୁ ନାହାନ୍ତି ଯେ ଆପଣ ସାତ ବୟର ଲୋକ ଆପଣ ବିସ୍ଥାପିତ ହୋଇଛନ୍ତି ସେଥିରେ ଆପଣ ଗଣୁ ନାହାନ୍ତି ନା ଏମିତି ଅନେକ ଲୋକ ଆପଣଙ୍କ ପରିବାର ପରିବାର ଭଳି ଅଛନ୍ତି ଆଉ କିଏ କହିବା ହାତରେ ରଖିଥିଲେ ପଛରେ କହିବା ପାଇଁ ଦିଅନ୍ତୁ ତାଙ୍କୁ ବୁମ୍ ଦିଅନ୍ତୁ ଦୁଇ ପୁଅ ମୋର ବଡ଼ ପୁଅର ପରିବାର ହେଲେନି ଏପର୍ଯ୍ୟନ୍ତ ତାଙ୍କୁ ଥଇଥାନ ମିଳୁନାହିଁ ନା ଦେଉନାହାନ୍ତି ନା ଲିଷ୍ଟ ପଇସା ସାରି ସାରି ପଳାଇ ମାନେ ହଁ ଲିଷ୍ଟ ମିଳିବ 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 ଏପର୍ଯ୍ୟନ୍ତ ମିଳୁନାହିଁ ଜାଣିଲେ ଆଚ୍ଛା ଆପଣ କହୁଥିଲେ 571 ତାଲିକାରେ ଅଛନ୍ତି ନା 148 କିନ୍ତୁ ମିଳିନାହିଁ କିଛି ଆଚ୍ଛା ଠିକ୍ ଅଛି ଆଉ କିଏ ଏଠି କହୁଥିଲେ ଦିଅନ୍ତୁ ତାଙ୍କୁ ବୁମ୍ ଦିଅନ୍ତୁ ସାତ ବୟା ଜାଗା ମିଳିଛି ସତ୍ୟ ଆମେ 10 ଡିସମିଲ୍ ଜାଗା ଯେଉଁ ଦେଲେ କି ଗଭର୍ଣ୍ଣମେଣ୍ଟ 10 ଡିସମିଲ୍ ଜାଗା ଦେଲେ ସେଠି 8 ଫୁଟ ଡିପ୍ ଆଚ୍ଛା ଖାଲ ଖାଲ ତ ଗୋଟେ 8 ଫୁଟ ଡିପ୍ରେ ଆମେ କ'ଣ ମାଟି ଭରିମୁ କେରଳ ରହିମୁ କାମ କରିମୁ ମାଟି ଭରିମୁ ତା ଜାଗା କରିମୁ ଜାଗା ଘର କରିମୁ ଆମ ଟଙ୍କା ହିସାବରେ ଦେଇଦେଲେ 130,000 140,000 ଆମ ଆକାଉଣ୍ଟ ଦେଇଦେଲେ ଗୋଟେ 10,000 ପଠେଇଲେ ଯେ ମାଟି ଫିଲିଂ କରିବା ଘର କରନ୍ତୁ ତେଣୁ ମାଟି ଫିଲିଂ କରି କଲୁ 10,000 ଟଙ୍କାରେ କୁଆଡ଼େ ମାଟି ହେବ 10 ଡିସମିଲ୍ ଜାଗା କେଉଁଠି ମାଟି ହେବ କିନ୍ତୁ 1999 ଯେଉଁ ଦୁଃଖ ଆମେ ଭୋଗିଛୁ ଆଖି ଲୁହ ରହିବ ନା ମୁଁ କହିବି କ'ଣ ଆପଣ ସେମାନେ ଆମେ ଭୋଗିଛୁ ନିଜେ ଆପଣଙ୍କ ଘର ସେଇଠି ଥିଲା ସାତବାରି ଥିଲୁ ସବୁ ଜମି ମୋର ସେଠି ଥିଲା 5 ଏକର ଜମି ଥିଲା ପଟା ଜମି ଏଠି ଜମି ବି ଗୁଣ୍ଠେ ମିଳିପାରିଲା ନା ତେଣୁ ଜୀବନଟା ବଞ୍ଚିଯାଇଛି ଏଠି ସତ୍ୟ ଏଇଟା ଗଭର୍ଣ୍ଣମେଣ୍ଟ ଆମକୁ ଦେଇଛି ସତ୍ୟ କିନ୍ତୁ ବର୍ତ୍ତମାନ ଅଷାଢ଼ ମାସରେ ପାଣି 4 ଫୁଟ ପାଣି ହେଇଯାଉଛି ଏ ଯେଉଁ ମଝି ରୋଡ୍ ସବୁ ହେଇଛି ତାହେଲେ ଆମେ ଚଳିବୁ କେମିତି ସେଠୁ ମାସିକ ମୁଁ କେରଳ 8,000 କମାଉଛି ମୋର ସେଠି 2,000 ଖର୍ଚ୍ଚ ଯାଉଛି ରାସନ ମୋ ଖର୍ଚ୍ଚ ଯାଉଛି ଆଉ ଏଠି 6,000 ପଠେଇବି ହେଇଯିବ ଏଇ ଫ୍ୟାମିଲି ପାଇଁ ତେଣୁ ଜମି ଏକରେ ଯଦି ଆମେ ମିଳିଥାନ୍ତା କେଉଁଠି ଚାଷ କରିଲେ ବି ତା ଦେହରେ ଆମେ ଉପକୃତ ଟିକେ ହେଇଥାନ୍ତୁ ଠିକ୍ ଅଛି ଆଉ ଆପଣଙ୍କ ଭିତରେ ଆଉ କିଏ କହିବା ପାଇଁ ଚାହୁଁଛନ୍ତି ଯେଉଁମାନେ ଅଛନ୍ତି କିଏ କହିବେ ଏଠି ଯେଉଁ ହାଇସ୍କୁଲଟି ଅଛି 2012 ପଞ୍ଚୁବରାଇ ନୋଡ଼ାଲକୁ ଅପଗ୍ରେଡ୍ କରାଗଲା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ପରିଣତ କରାଗଲା ଦୁର୍ଭାଗ୍ୟର ବିଷୟ ହେଉଛି ସରକାର ଆଜି ପର୍ଯ୍ୟନ୍ତ ପୋଷ୍ଟ କ୍ରିଏଟ୍ କରିନାହାନ୍ତି ଶିକ୍ଷକ ନିଯୁକ୍ତି ଦେବା ଦୂରର କଥା ଏପର୍ଯ୍ୟନ୍ତ ଶିକ୍ଷକ ପୋଷ୍ଟ କ୍ରିଏଟ୍ ହେଇନି ସେଇ ଯେଉଁ ପ୍ରାଇମେରୀ ଟିଚର ମାନେ ସେଇମାନେ ସେଇମାନେ ପ୍ରାଇମେରୀ ଟିଚର ମାନେ ଆଜି ପର୍ଯ୍ୟନ୍ତ ପାଠ ପଢ଼ି ଆସୁଛନ୍ତି ଏବଂ ସାତବାର ପିଲାମାନେ ପ୍ରତିବର୍ଷ ପରୀକ୍ଷା ଦେଇ ଆସୁଛନ୍ତି ଦୀର୍ଘ 12 କିଲୋମିଟର 13 କିଲୋମିଟର ଆସିକି ଗୋପାଳପୁର ହାଇସ୍କୁଲରେ ବନବିହାରୀ ଯେଉଁ ହାଇସ୍କୁଲରେ ପାଠ ପଢ଼ୁଥିଲେ କିନ୍ତୁ ସରକାର 2012 ଯେତେବେଳେ ପୁରୁଣା ସାତବାୟା ଥିଲା ସେଠି ଅପଗ୍ରେଡେଡ୍ କଲେ ପଞ୍ଚୁବରାଇ ନୋଡ଼ାଲକୁ କିନ୍ତୁ ଆଜି ପର୍ଯ୍ୟନ୍ତ ସେ ହାଇସ୍କୁଲରେ ପୋଷ୍ଟ କ୍ରିଏଟ୍ ହେଇନି ଶିକ୍ଷକମାନଙ୍କର ଆଜ୍ଞା ଏହା ଦୁର୍ଭାଗ୍ୟର ବିଷୟ ଏବଂ ଯେଉଁ ଥଇଥାନ ସ୍ଥଳରେ ଆଜି ଯେଉଁ ରାସ୍ତା ଗୁଡ଼ିକ ଅଛି ଆପଣ ଏବେ ବି ଦେଖନ୍ତୁ ପ୍ରାୟ 2-2.5 ଫୁଟ ପାଣି ଆଜି ପର୍ଯ୍ୟନ୍ତ ଜମି ରହିଛି କନେକ୍ଟିଭ ରୋଡ଼ ଗୁଡ଼ାକ ଆଜିର ଏଇ ଏପ୍ରିଲ ମାସରେ ମଧ୍ୟ 2-2.5 ଫୁଟ ପାଣି ଜମି ରହିଛି ବର୍ଷା ଦିନ କଥା ଚିନ୍ତା କରନ୍ତୁ କିଭଳି ପରିସ୍ଥିତି ଥିବ ସାମାନ୍ୟ ବର୍ଷା ହେଲେ ପ୍ରତି ରାସ୍ତାରେ 2.5-3 ଫୁଟ ପର୍ଯ୍ୟନ୍ତ ପାଣି ଜମି ଯାଉଛି ଲୋକମାନେ ଘରୁ ବାହାରି ଯେମିତି କହୁଥିଲେ ସରକାର ସିନା ଜମି ଦେଇଛନ୍ତି କିନ୍ତୁ ସେ ଜମି ଏତେ ଖାଲୁଆ ଯେ ତାକୁ ଭର୍ତ୍ତି କରୁ କରୁ ଟଙ୍କା ପଳେଇବ ଘର କେମିତି କରିବେ କାରଣ ଏଇ ଯେଉଁ ଜମି ଗୁଡ଼ା ଥିଲା ଅଧିକାଂଶ ଏଠି ଚିଙ୍ଗୁଡ଼ି ଘେରି ଥିଲା ରାଜାଙ୍କର ଯେହେତୁ ଚିଙ୍ଗୁଡ଼ି ଘେରି ଥିଲା ଦୁର୍ଭାଗ୍ୟର ବିଷୟ ହେଉଛି ସରକାର ତାକୁ ସମ୍ପୂର୍ଣ୍ଣ ପୋତିବା ପାଇଁ ବ୍ୟବସ୍ଥା ନକରି 10,000 ଟଙ୍କା ପୋତିବା ପାଇଁ ଦେଲେ 120,000 ଟଙ୍କା ବାଦ ଦେଇ ଯେଉଁ 10,000 ଟଙ୍କା ଦେଲେ 10,000 ଟଙ୍କାରେ 10 ଡେସିମିଲ୍ ଜମିକି ପୋତିବେ କେମିତି ଠିକ୍ ଅଛି ଅଲେଖ ବାବୁ କହିବେ ଆପଣ ତ ବିଧାୟକ ଥିଲେ ତ ଏତେ ସବୁ ଥିଲା ଆପଣ ଜାଣିଥିଲେ ସେତେବେଳେ ଖାଲ ଜମି ଥିଲା ଚିଙ୍ଗୁଡ଼ି ଘେରି ଥିଲା କେମିତି ଲୋକ ଆସିକି ସାଙ୍ଗେ ସାଙ୍ଗେ ଘର କରି ରହିଯିବେ ନାଇଁ ୟା ପାଇଁ ଗୋଟେ ବିଧିବଦ୍ଧ ବ୍ୟବସ୍ଥା ହେଇଥିଲା ବ୍ୟବସ୍ଥା ଏକ ତ ସମସ୍ୟା ଦେଖିଲେ ଏଠି ଯେଉଁ ଘେରିବନ୍ଧ ପଡ଼ିଥିଲା ପ୍ରଥମେ ସାତବାୟା ଯେଉଁ ବଗପାଟିଆ ଘେରିବନ୍ଧ ସେ ଘେରିବନ୍ଧର ଏବେ ପ୍ୟାକିଂ ହେଇନି 1-19 ଲେନ୍ ହେଇଛି ସେ ହେଉଛି 11 କିଲୋମିଟର ରାସ୍ତା 4 କିଲୋମିଟର ଗଲେ ଆଉ 7.5 କିଲୋମିଟର କନେକ୍ଟିଭ ରୋଡ୍ ଆଡି କରିପାରିବ ସେଟା ହେଲା ନାହିଁ 2 ଗୋଟେ ସ୍କିମ୍ ଥିଲା ତାରାଦତ୍ତଙ୍କ ସମୟରେ ଯେ ଯେଉଁଠି ସାଇକ୍ଲୋନ୍ ସେଡ୍ ହେଇଛି ସେଠି ଢଳେଇ ରାସ୍ତା କନେକ୍ଟିଭିଟି ହେବ ନହେଲେ ସାଇକ୍ଲୋନ୍ ସେଡ୍କୁ ଯିବେ କେମିତି ତେଣୁ ସାଇକ୍ଲୋନ୍ ସେଡ୍ ନାଁରେ ବି ଆଡି ଡିପାର୍ଟମେଣ୍ଟରେ କନେକ୍ଟିଭ ରୋଡ୍ ହେଇପାରିବ ରୋଡ୍ ଉଚ୍ଚା କରାହେଇ ସେ ଏପର୍ଯ୍ୟନ୍ତ ହେଲାନି ତାପରେ ସ୍କୁଲ ପ୍ଲାନ୍ ପ୍ରସ୍ତୁତ ହେଲା ଏସବୁ କ'ଣ ନଥିଲା ସେ ପ୍ଲାନ୍ରେ ହବ ନାଇଁ ନାଇଁ ପ୍ଲାନ୍ ପ୍ରସ୍ତୁତିରେ ଏସବୁ ଥିଲା କିନ୍ତୁ ଯେଉଁ ଏକ୍ଜୁକେସନ୍ ହେଲା ବିଭିନ୍ନ ସମୟରେ ଏକ୍ଜୁକେସନ୍ ତ୍ରୁଟି ରହିଲା ସରକାରଙ୍କର ପ୍ରଶାସନିକ ସ୍ତରରେ ମନେ କରନ୍ତୁ ଆପଣ ତ ପାର୍ଟ ଅଫ୍ ପ୍ରଶାସନ ଥିଲେ ପାର୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଥିଲେ ସରକାର ବିଧାୟକ ଥିଲେ ସେତେବେଳେ ଯେଉଁ କାର୍ଯ୍ୟ ହେଇଥିଲା ସେ କାର୍ଯ୍ୟ ଗୋଟେ ସ୍କେଲିଟନ୍ ତିଆରି ହେଇକରି ଏକ୍ଜୁକେସନ୍ଟା ହବ କିନ୍ତୁ ଏକ୍ଜୁକେସନ୍ ପିରିୟଡ୍ ବେଳକୁ ଯେ ପ୍ଲାନ୍ ପ୍ରସ୍ତୁତ ହେଲା କିନ୍ତୁ କାର୍ଯ୍ୟକାରୀ କରାଗଲାନି ନାଇଁ ଯାହା ପ୍ଲାନ୍ ହେଇଥିଲା ମନେ କରନ୍ତୁ ସାତବାୟା ଠାକୁରାଣୀ ଉଠିକି ଆସିବେ ପ୍ଲାନ୍ ହେଲା କିନ୍ତୁ ସେ ପ୍ଲାନ୍ଟା କାର୍ଯ୍ୟକାରୀ ହେଲାନି ବର୍ତ୍ତମାନ ସମସ୍ୟା ହେଉଛି ଗୋଟେ ଜୀବନ ଆଉ ଗୋଟେ ହେଲା ଜୀବିକା ଯାହା କହୁଥିଲେ ମହୁ ମାରନ୍ତୁ 80% ଲୋକ ଚାଷ କରନ୍ତୁ ସେଠି 3,000 ଏକର ଚାଷ ଜମି ଅଛି ସେଥିରେ  20% ଲୋକ ମଜୁରୀରେ ଚଳୁଥିଲେ ଜଙ୍ଗଲ ବାଉଁଶ କାଠ ମହୁରେ ଚଳୁଥିଲେ ତାଙ୍କ ଜୀବିକା ରହିଗଲା ସେପଟେ ଜୀବନ ଆସିଲା ଏପଟକୁ ସେଠି ଗୋଟେ ପରାମର୍ଶ ଥିଲା
ଯେ ସେ ଘେରିବନ୍ଧ କରିକିରି ବାଂଶଗଡ଼ା ନଈ ପାଖରୁ ଆପଣଙ୍କର ଇଏ ପର୍ଯ୍ୟନ୍ତ କେଉଁଠି ଅଢ଼ାସନ୍ଦ ଦେଇକିରି ଶେଷ ପର୍ଯ୍ୟନ୍ତ ଘେରିବନ୍ଧ ହେଲେ ଲୁଣାପାଣି ଯିବନି, ଏବଂ ବାଉଁଶଗଡ଼ା ନଈର ଠାକୁର ପର୍ଯ୍ୟନ୍ତ ଯେଉଁ ପୁରୁଣା ଠାକୁର ମନ୍ଦିର ଥିଲା ସେଟାକୁ ସାଲାଇନ୍ ହେଇକିରି ପ୍ୟାକିଂ ହେଲେ ତା ଭିତରେ ସେମାନେ ବି ଚାଷ କରିପାରିବେ, ପାଇ ଚାଷରେ ରହିପାରିବେ। ସେ କଥାଟା ଯାହା ଥିଲା ସେମିତି ରହିଛି, ଲୁଣା ମାଡ଼ୁଛି, କାର୍ଯ୍ୟ ହେଲା ନାହିଁ। ମାନେ ସବୁ କାଗଜ କଲମରେ ପ୍ଲାନ୍ ହେଉଛି ହେଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଏକ୍ଜିକ୍ୟୁସନ୍ ହେବ, ଏଠି 10 ଦଶମିକ ଲେଖା ପଟ୍ଟା ମିଳିବ, 13 ଧାରା 9 ଧାରା 41 ଧାରା ହେଲେ ହେବ, ସେ କଥା ଆଜି ପର୍ଯ୍ୟନ୍ତ ହେଉନି। ସମାଧାନ ବାଟ କ'ଣ? ସମାଧାନର ବାଟ ହେଉଛି ଯେଉଁ କହିଲେ 50 ଦଶମିକ ଲେଖା, ଆମେ ଚାହିଁଲେ ବି ଏବେ ସରକାର ଚାହିଁଲେ ବି ସେପଟ ଜମିକୁ ଜଙ୍ଗଲ ତିଆରି କରି ଇଠି ଯେଉଁ ଚାରିଘରିଆରେ ବି ଇଠି ଅଛନ୍ତି ଆଜ୍ଞା 187 ଘର, ଆମେ ଯେଉଁ 148 ଘର ଯାହା ନିରଭାଇ କହିଲେ ଯେଉଁ ଯେଉଁ ନୋଟିଫିକେସନ୍ ହେଲା ତରବରିଆ ଭାବରେ, କିଏ ବାହାରେ ଯାଇ ରହିଛନ୍ତି, କିଏ ଓକିଲପାଳରେ ରହିଛନ୍ତି, କିଏ ଈଶ୍ୱରପୁରରେ ରହିଛନ୍ତି, କିଏ ଘର ନଥିଲେ ଦାଦନ ଯାଇଛନ୍ତି, ସେ ଯେଉଁ ବାଦ ପଡ଼ିଯାଇଥିଲେ 148 ଘର, ତା ଦେହରୁ 65 ଘର ହାଇକୋର୍ଟ କରିକିରି ଆସିଲେ, ସେ କାର୍ଯ୍ୟକାରୀ ହେଲାନି। ଏବେ ଯାହାର ପିଲା ବଡ଼ି ବଡ଼ ହେଉଛନ୍ତି, ଭିନ୍ନ ହେଉଛନ୍ତି, ଧୀରେ ଧୀରେ ବଢ଼ିଯାଉଛି। ତେଣୁ ବର୍ତ୍ତମାନର ସମାଧାନ ହେଲା ଯେ ସେତିକି ଜଙ୍ଗଲ କରି ସେ ଜମି ଇଠି ଯେଉଁ 2000 ଏକର ଅଛି ଏଇପଟରେ, ୟାକୁ ମଧ୍ୟ ତାକୁ ଟ୍ରାନ୍ସଫର ଗଭର୍ଣ୍ଣମେଣ୍ଟ କରି ତାଙ୍କ ସମ୍ପତ୍ତି ତାଙ୍କୁ ଧରେଇ ହୁଅନ୍ତା। ଆଚ୍ଛା, ନମ୍ବର ୱାନ୍ ପ୍ରସ୍ତାବ ଆପଣ ସରକାରଙ୍କୁ ଦେଉଛନ୍ତି? ସରକାରଙ୍କୁ ଦେଇଥିଲୁ, ସରକାରଙ୍କୁ ବି ଦେଉଛୁ ଏବେ। ତାକୁ ଜଙ୍ଗଲ ଡିକ୍ଲେୟାର କରି ଜଙ୍ଗଲ ଜମି ଯେଉଁ ଚାରିଘରିଆ ପାଖରେ ଅଛି ତାଙ୍କର ଯାହାର ଯେତିକି ଅଛି ପଟା ତାକୁ ବି ଏଠି ଦେଇପାରନ୍ତେ। ଦୁଇରେ ଏଠି ଯେଉଁ 750 ଏକର ଜମି ଅଛି, ଇଏ ଯେଉଁ 148 ଆଉ ଯେଉଁ 200 ପାଖାପାଖି ହେଲେଣି, ତାକୁ ଜମି ଦେଇ ସାରିଲା ପରେ ଏବେ ଜମା 100 ଏକର ଜମି କାରବାର ହେଇଛି, କାହିଁକି ନା ଇଏ 571 611 ଥିଲା, 571 ହେଲା, 571 ଗୁଣନ 10 ଦଶମିକ ହେଲେ ଆଉ ଯେତିକି ଜାଗା ଜମି ମନ୍ଦିର ପାଇଁ ଯାଇଛି 100 ଏକର ମାତ୍ର, ଆହୁରି 650 ଏକର ଅଛି, ଚାହିଁଲେ ବି ଏକରେ ଏକରେ ଦେଇ ହେବ, ସମସ୍ତଙ୍କୁ ଏକରେ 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 ଦେଇ ହେବ। ଇଏ ହେଲା ନମ୍ବର ୱାନ୍। ନମ୍ବର ଟୁ ହେଲା, ଆଉ ଗୋଟେ ସଜେସନ୍ଟା ଦେବି, ଇଠି ଆଜ୍ଞା ଆମେ ଭରପୁର, ଏଠି ପ୍ରାକୃତିକ ବିଭବ, ଏଠି ଭିତର କନିକା ସାଞ୍ଚୁରୀ ଫରେଷ୍ଟ ଅଛି କନିକାର, ଏଠି ଆମର ସାତଭୟା ଭଳିଆ ବେଳାଭୂମି, ପେଣ୍ଠ ଭଳିଆ ବେଳାଭୂମି, ନ୍ୟାସନାଲ ପାର୍କ ଅଛି, ଡଲଫିନ୍ କେନ୍ଦ୍ର ଅଛି, ଆମେ ଡଲଫିନ୍ ଯାଉଛୁ ସାତକୋଶିଆକୁ ଦେଖିବାକୁ, ଆମେ ଯଦି ଧାମରା ମୁହାଣରୁ ଆମର ବରୁଣେଇ ମୁହାଣ ପର୍ଯ୍ୟନ୍ତ ଡଲଫିନ୍ ପାଇଁ ଯଦି ଆମେ ସ୍ମୋକଲେସ୍ ବୋଟ୍ କରିବୁ, ଏଜୁକେଟେଡ୍ ଲୋକ କାମ ପାଇବେ। ଏଠି ସାତଭୟାର ଯେଉଁ ଟୁରିଜିମକୁ ମଧ୍ୟ ଡେଭଲପ୍ କରିବ, ୟେସ୍, ଟୁରିଜିମ ଯଦି ଡେଭଲପ୍ ହେବ, ଟୁରିଜିମ ଇଜ୍ ଫାଦର ଅଫ୍ ଅଲ୍ ଇଣ୍ଡଷ୍ଟ୍ରି, ଯଦି ଟୁରିଜିମ ଡେଭଲପ୍ ହେଲା ତାହେଲେ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଖାଲି ସାତଭୟା ଲୋକମାନଙ୍କର ଜୀବିକା, ଲୋକଙ୍କର ଜୀବିକା, ଜଣେ ଯଦି ବାଦାମ ବସ୍ତାଏ ଜଣେ ନେଇକିରି ଯିବ, ସେ ବି ଟଙ୍କା ବସ୍ତାଏ ଧରିକିରି ଆସିବ। ଆଉ ଗୋଟେ ହେଉଛି ସାତ ଭୟା, ବାଂଶଗଡ଼ା ନଈରେ ଆଜ୍ଞା ସେଠି ଆମର ଝୁଲା ପୋଲର ବ୍ୟବସ୍ଥା ଥିଲା, ସେଠି ପର୍ଯ୍ୟଟନ ପାଇଁ ଇକୋ ରିଟ୍ରେଟ୍ ପଡ଼ିପାରନ୍ତା। ସେଠି ବି ଭାଇ ଗୋଟେ ପ୍ରସ୍ତାବ ଦେଉଥିଲେ, କହିଲେ ଯେ ବାଘ ସାପାରୀ ହବ ତାହେଲେ ସେଠି ଏପଟେ ନଦୀ ସେପଟରେ ସମୁଦ୍ର, ବାଘ ସାପାରୀ ଭିତରେ ଯାଇକିରି ବି ପର୍ଯ୍ୟଟକ ଦେଖି ଆସିବେ। ଗୋଟେ ଯୋଡ଼ ଅଛି ସେଠି, ପକ୍ଷୀ ବିଦେଶ ପକ୍ଷୀ ଆସୁଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ପକ୍ଷୀ ଆସୁଛନ୍ତି, ସେଠି ଗୋଟେ ଟାୱାର ଲାଇନ୍ କରାହବ ତାହେଲେ ଆମର ଯେଉଁ ଅଛି କେଉଁଠି ଆମର ଯେଉଁ ଆସୁଛନ୍ତି କଇଁଛ ଅଣ୍ଡା ଦେବା ପାଇଁ ଆସୁଛନ୍ତି ଆଣ୍ଟାର୍କଟିକା ମହାସାଗରରୁ 3500 କିଲୋମିଟର ଟପିକିରି, କେଉଁଠିକି ଆମର ଯେଉଁ ଗହିରମଥା, ଗହିରମଥା ବି ଆଉ ଗୋଟେ ପର୍ଯ୍ୟଟନ କ୍ଷେତ୍ର ଆହୁରି ଡେଭଲପ୍ ହେଇପାରିବ। ତେଣୁ ଟୁରିଜିମ ସମ୍ଭାର ଆମର ଅଛି, କିନ୍ତୁ ତାକୁ ବିକାଶ କରାଯାଇପାରେ। ତାପରେ ଏଇଠି ଆଜ୍ଞା, ଏଇଠି ସାତ ଭୟାର 100ରୁ 200 ଝିଅ ପିଲାମାନେ, 17, 18, 20, 15 ବର୍ଷର ଝିଅ ପିଲାମାନେ ଯାଇକିରି କେରଳରେ ଟେଲରିଂ କରୁଛନ୍ତି। ଆଚ୍ଛା, ଯଦି ସରକାର ଚାହାନ୍ତେ ଖାଲି ସାତ ଭୟା ନାହିଁ, ରାଜନଗର ହଜାର ହଜାର ଝିଅ ପିଲା ଯାଉଛନ୍ତି କେରଳ, ଏଠି ମଧ୍ୟ ଟ୍ରାଇଜିମ ସେଣ୍ଟର କରିକିରି ଏଇ ଯେଉଁ ସ୍କୁଲ ପିଲା ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି ସେମାନେ ବି ଏଠି ଜୀବିକା ନିର୍ବାହ। ପ୍ରସ୍ତାବ ଆପଣ ଦେଲେ ଠିକ୍ ଅଛି, ସମୟ ସରି ଆସୁଛି, ଜ୍ଞାନବାବୁ ଆପଣଙ୍କ ଲାଷ୍ଟ କମେଣ୍ଟ, ସମାଧାନ ବାଟ ଆମେ କହୁଛେ ଯେ ଏ ଲୋକମାନଙ୍କର ଜୀବିକା କେମିତି ଫେରିବ, ଜୀବନ ବଞ୍ଚିଛି ସେଥିପାଇଁ ସରକାରଙ୍କୁ ଧନ୍ୟବାଦ ଦେଉଛନ୍ତି। ପାର୍ସିଆଲି ବଞ୍ଚିଛି, ହଁ, କିନ୍ତୁ ଜୀବନ ବଞ୍ଚିବା ସାଙ୍ଗେ ସାଙ୍ଗେ ଜୀବିକା ନ ବଞ୍ଚିଲେ ଜୀବନ ବଞ୍ଚିପାରିବନି, ଏଇଟା ସାଇମଲଟେନିଅସ୍ ରନ୍ କରିବା ଦରକାର, ଏବଂ ସରକାରଙ୍କର ଗୋଟେ ପ୍ରତିବଦ୍ଧତା ରହିବା ଦରକାର, ସଂକଳ୍ପ ରହିବା ଦରକାର। ଆଉ ଯେଉଁ ପର୍ସ ଆଣ୍ଡ କଏନ୍ସରେ ଠକିବା, ଇଏ କରିବା, ଯେମିତିରେ ଖସି ଆସିଲେ ଯେଉଁ କଥା ସୁଦର୍ଶନ ବାବୁ କହୁଥିଲେ ଯେ ଆମକୁ ସେତେବେଳେ ମୁଁ ଦେଖିଛି ତହସିଲଦାରମାନଙ୍କର ନିଦ ହଜିଯାଏ, କଲେକ୍ଟରମାନଙ୍କ ନିଦ ହଜିଯାଏ, କେମିତି ସେପଟୁ ନେଇ ଆସିବା, ଆଣିକି ତାଙ୍କୁ ଓକିଲପାଳରେ ସେ ରିହାବିଲିଟେସନ୍ ସେଣ୍ଟରରେ ଛାଡ଼ିଦେବା,
କିନ୍ତୁ ସେ କଥାରୁ ସେମାନେ ମୁକ୍ତ ହେଇଯାଇଛନ୍ତି। କିନ୍ତୁ ବର୍ତ୍ତମାନ ହେଉଛି ଯେଉଁଟା ଅଲେଖ ଭାଇ କହିଲେ, ମୁଁ ମଧ୍ୟ ସେ କଥାରେ ସମ୍ପୂର୍ଣ୍ଣ ଏକମତ ଯେ ସେମାନେ କେମିତି ବଞ୍ଚିବେ ଏବଂ ଏଠି ତାଙ୍କର କେମିତି କର୍ମନିଯୁକ୍ତି ପାଇବେ, ଇଏ ବିଷୟଟାକୁ ସରକାର ପୁରାପୁରି ଭାବରେ କରିଦେବେ ୱିଥ୍ ଅଲ୍ ସ୍କିଲ୍, ନଚେତ୍ ଏମିତି ଫାଙ୍କା ଆବାଦରେ କିଛି ହେବ ନାହିଁ। ଆଚ୍ଛା ଠିକ୍ ଅଛି ଦିଲ୍ଲୀ ବାବୁ, ଆମେ ଏଠି ଆଲୋଚନା କରୁଛେ ଯେ ଯେମିତି ଅଲେଖ ବାବୁ ଏଠି କହିଲେ ବହୁତ ଗୁଡ଼ିଏ ରାସ୍ତା ଅଛି, ପ୍ରସ୍ତାବ ଅଛି, ସମାଧାନର ବାଟ କ'ଣ ସେଥିରେ। ଏଇଠି ସୁଦର୍ଶନ ବାବୁ ମଧ୍ୟ ମୋତେ କହୁଥିଲେ ଯେ ସମସ୍ତଙ୍କୁ ଏକର ଲେଖାଏଁ ଜମି ଦେବା ପାଇଁ ସରକାର କରିଥିଲେ, କିନ୍ତୁ ଗୋଟେ କଥା ହେଉଛି ସରକାରଙ୍କର ପ୍ଲାନ୍, ଆଉ ଗୋଟେ ତାକୁ ଏକ୍ଜିକ୍ୟୁସନ୍, ଏକ୍ଜିକ୍ୟୁସନ୍ କରିବା ପାଇଁ ଆନ୍ତରିକତା ରହୁନାହିଁ କି ଯେଉଁଥିପାଇଁ ଆମେ ତ ଏଠି ଦେଖିଲେ ସ୍ପଷ୍ଟ ଭାବରେ ଯେ ଆନ୍ତରିକତା ରହିନି। ହଁ, ସରକାରଙ୍କୁ ବର୍ତ୍ତମାନ ଉତ୍ତରଦାୟୀ କରାଯିବା ଦରକାର ଯେ ବର୍ଷ ବର୍ଷ ଧରିକି ଯେଉଁ ଐତିହାସିକ ଅନ୍ୟାୟ କରାଯାଇଛି ସାତଭାଇବାସୀଙ୍କ ପ୍ରତି, ତାର ଯେମିତି ପୁନରାବୃତ୍ତି ଆଉ ନ ହେବ। ଯେଉଁ ଥଇଥାନ ଆଉ ପୁନର୍ବସତି ନୀତି ଏ ଦେଶରେ ରହିଛି, ତାକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯିବା ପାଇଁ ବିଧିବଦ୍ଧ ଭାବରେ ସରକାର ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକତା ରହିଛି। ସରକାର କେବଳ ଯେ ଏକ ଏକର ଜମି ଦେଇକି ବା କିଛି ଲୋକଙ୍କୁ ଟେଲରିଂ ମାଧ୍ୟମରେ ଜୀବିକା ଦେଇକି ତାଙ୍କ ଦାୟିତ୍ୱରୁ ଖସିଗଲେ ହେବନି। ସରକାରଙ୍କର ଯେଉଁ ଦାୟିତ୍ୱ ଅଛି ପୁନର୍ବସତି ଆଉ ଥଇଥାନର ଯେଉଁ ଆବଶ୍ୟକତା ଆଉ ଯେଉଁ ପ୍ରକାର ଉତ୍ତରଦାୟିତ୍ୱତା ରହିଛି, ତାକୁ ସାତଭାୟା ବାସୀଙ୍କ ପାଇଁ ସମ୍ପାଦନ କରିବାର ଆବଶ୍ୟକତା ରହିଛି। କିନ୍ତୁ ନୁହନ୍ତି ଦିଲ୍ଲୀ ବାବୁ, ଏମାନେ କହୁଛନ୍ତି ଏମାନେ ରିଫ୍ୟୁଜ୍, ମାନେ କ୍ଲାଇମେଟ୍ ଚେଞ୍ଜର ରିଫ୍ୟୁଜ୍, ମାନେ ବିସ୍ଥାପିତ ନୁହନ୍ତି, ନିଜକୁ ବିସ୍ଥାପିତ ଭାବୁନାହାନ୍ତି। ଏଇଥିପାଇଁ ଯେହେତୁ ଯେଉଁ ନୀତିନିୟମ ଅଛି ବିସ୍ଥାପନର, ସେ ନୀତିନିୟମ ଏମାନଙ୍କ ପାଇଁ ପାଳନ କରାଯାଏ। ଆପଣଙ୍କର ଦେଖନ୍ତୁ, ଗୋଟେ ହେଉଛି ପୁଶ୍ ଆଣ୍ଡ ପୁଲ୍ ଥିଓରି, କିଛି ଲୋକ ଟାଣି ହେଇକି ଆସୁଛନ୍ତି, କିଛି ଲୋକ ଠେଲା ଖାଇକି ଆସୁଛନ୍ତି, ଘର ବିଟା ମାଟିରୁ ଛାଡ଼ୁଛନ୍ତି। ଯେ କେହି ଉପାୟରେ ରିଫ୍ୟୁଜ୍ ହୁଅନ୍ତୁ ବା ବିସ୍ଥାପନ ହୁଅନ୍ତୁ, ଏମାନେ ଭିଟାମାଟି ହରେଇଛନ୍ତି। ଏମାନେ ବର୍ଷ ବର୍ଷର ଭିଟାମାଟି ହରେଇକି ଆଉ ଗୋଟେ ଜାଗାକୁ ପ୍ରାଣ ବିକଳରେ ଜୀବନକୁ ଆମର ରକ୍ଷା କର ବୋଲି କହିକି ଅନୁରୋଧ କରିକି ଦାବି କଲେ, 30 ବର୍ଷ ଦାବି ଶୁଣିବା ନ ଶୁଣିବା ପରେ କଲେକ୍ଟର ଅଫିସରେ ଆନ୍ଦୋଳନ କଲା ପରେ ସେମାନଙ୍କ ଦାବି ଶୁଣିକି ସେମାନଙ୍କୁ ଅଣାଗଲା, ଏବଂ ସେଠି ସରକାର ତାଙ୍କୁ ବିସ୍ଥାପନ ବୋଲି କହୁଛନ୍ତି। ସରକାର ତାଙ୍କର କାଗଜପତ୍ରରେ ଆଉ ଉଚ୍ଚ ନ୍ୟାୟାଳୟ ମଧ୍ୟ ତାଙ୍କ ସପକ୍ଷରେ ଫେଭରରେ ରାୟ ଦେଇସାରିଲେଣି, ଏତେ ସତ୍ତ୍ୱେ ମଧ୍ୟ ସରକାର ତାଙ୍କ ନିଜ ଜିଦରେ ଅଟଳ। ଯଦି ସରକାର ମାନୁଛନ୍ତି ବିସ୍ଥାପନ ବୋଲି, ତାହେଲେ ବିସ୍ଥାପନ ନୀତି କାହିଁକି ଗ୍ରହଣ କରାଯିବନି? ଯଦି ରିଫ୍ୟୁଜ୍ ବୋଲି ଲୋକ କହୁଛନ୍ତି, ତାହେଲେ ରିଫ୍ୟୁଜ୍ ମାନଙ୍କ ପାଇଁ ଯେଉଁ ପ୍ରକାର ସଂକଳ୍ପବଦ୍ଧତା, ଯେଉଁ ପ୍ରକାର ପକ୍ଷଭୁକ୍ତତା ରହିବା କଥା ସରକାରଙ୍କର, ସରକାର କାହିଁକି କରିବେନି? ତେଣୁ ସରକାର ଯେତିକି ପ୍ରକାର ଆବଶ୍ୟକତା ରହିଛି ପିଇବା ପାଣି, ପିଇବା ପାଣି କହିଲେ ଶୁଦ୍ଧ ପାଣି, ଏବଂ ଗୋଟେ ଟ୍ୟୁବୱେଲ୍ ଖୋଳିକି ପାଣି ଦେଇଦେଲେ ହେବନି, ବିଶୁଦ୍ଧ ପାଣି। ଯେଉଁ ଶିକ୍ଷା କଥା କହିଲେ, ଶିକ୍ଷା ଖାଲି ହାଇସ୍କୁଲ ଅପଗ୍ରେଡ଼ କରିଦେଲେ ହେବନି, ତାଙ୍କର ଟ୍ରେନ୍ର ଟିଚରର ଆବଶ୍ୟକତା ରହିଛି, ତାଙ୍କ ପିଲାମାନଙ୍କ ପାଇଁ ନିୟମିତ ଶିକ୍ଷକ ଆସିବାର ଆବଶ୍ୟକତା ରହିଛି। ସରକାର ତ ସବୁଆଡ଼େ ସ୍ଟୁଡେଣ୍ଟ ଆଉ ଟିଚର ସ୍ମାର୍ଟ ସ୍କୁଲ କରିଦେଉଛନ୍ତି, ସ୍ମାର୍ଟ ସ୍କୁଲ। ଏଠି ଆମେ ଦେଖୁଛୁ ଏଠି କ'ଣ ସ୍ମାର୍ଟ ହେଇଛି, ସ୍କୁଲ ସ୍ମାର୍ଟ ହେଇଛି, ଲୋକମାନେ କହିପାରିବେ ଏଠି ସ୍କୁଲ ସ୍ମାର୍ଟ ହେଇଛି, ଶିକ୍ଷକ ନା ଶିକ୍ଷକ ନାହାନ୍ତି, ସ୍କୁଲ ସ୍ମାର୍ଟ କ'ଣ ହେବ? ମାନେ ଆପଣ ନିଜ ନିଜ ଆଖିରେ ତ ସବୁ ଦେଖିଲେ। ବର୍ତ୍ତମାନ ଆମେ ଆମେ ମାନେ ସାତ ବାହାର ଛାତି ଉପରେ ଠିଆ ହେଇକି କହୁଛେ, ଆଲୋଚନା କରୁଛେ, ଆମେ ବାହାରେ ଆଲୋଚନା କରୁନି, ଆମେ ଯାହା ଦେଖୁଛେ, ଯାହା ଅନୁଭବ କରୁଛେ, ଯାହା ଶୁଣିଛେ, ସେଇ କଥା ହିଁ ଆମେ କହୁଛେ। ଏଠି ସରକାର କହିବା କଥା ଯେ ବର୍ତ୍ତମାନ ଲୋକମାନଙ୍କର ଏଠି ଲୋକମାନଙ୍କର ସାମ୍ବିଧାନିକ ଅଧିକାର ଅଛି ନା ନାହିଁ, ଲୋକମାନେ ଏଠି ଭୋଟ ଦେଉଛନ୍ତି ନା ନାହିଁ, ମୌଳିକ ଆବଶ୍ୟକତା ଲୋକମାନଙ୍କର ଅଛି ନା ନାହିଁ, ଖାଦ୍ୟ ବସ୍ତ୍ର ବାସଗୃହ ଶିକ୍ଷା ସ୍ୱାସ୍ଥ୍ୟ ପାଇବା ପାଇଁ ଯେ ଦିଲ୍ଲୀବାସୀ ଯେତିକି ହକ୍ ଅଛି, ସାତଭାୟାବାସୀଙ୍କର ମଧ୍ୟ ସେତିକି ହକ୍ ଅଛି। ତେଣୁ ସାତଭାୟାବାସୀ ଯେହେତୁ ଜଣେ ମଣିଷ, ଯେହେତୁ ଏମାନେ ମାନବିକ ଅଧିକାର ରହୁଛି, ଯେହେତୁ ସାମ୍ବିଧାନିକ ଅଧିକାର ରହୁଛି, ସରକାର ନିଷ୍ଠାପର ଭାବରେ ସେମାନଙ୍କୁ ଜୀବିକା ଦିଅନ୍ତୁ, ଜୀବନ ରକ୍ଷାର ନିଶ୍ଚିତତା ଦିଅନ୍ତୁ, ସେମାନଙ୍କର ପରିବେଶୀୟ ପରିସଂସ୍ଥା ଯେଉଁଟା ହାତରୁ ଖସିଯାଉଛି, ଯେଉଁଟା ଅଲେଖ ବାବୁ କହିଲେ, ଯେଉଁଟା ସାର୍ କହିଲେ, ସେ ଯେଉଁଟା ହାତରୁ ଖସିଯାଉଛି ତାହାର ରିଷ୍ଟୋରେସନ୍ ହେଉ, ତାକୁ ଇକୋ ଟୁରିଜିମ୍ କରାଯାଉ, ରିଟ୍ରିଟ୍ କରାଯାଉ, ଯାହା କରାଯାଉ, ଲୋକମାନଙ୍କର ଜୀବନ ଜୀବିକା ମାନବିକ ଅଧିକାର ମୂଲ୍ୟବୋଧ ସଂସ୍କୃତି ପରିବେଶୀୟ ପରିସଂସ୍ଥା ଆକୁ ସବୁ ଧରିକି ଲୋକମାନଙ୍କୁ ଯଥେଷ୍ଟ ମାତ୍ରାରେ ଗୁରୁତ୍ୱ ଦେଇକି ସମ୍ମାନର ସହିତ, ଦୟାରେ ନୁହଁ ଆଜ୍ଞା, ଏଠି ସାତଭାୟାବାସୀଙ୍କୁ ତମେ 10 ଡିସିମିଲ୍ ଜମି ଆମେ ଦେଇଦେଲୁ, ଦୟାର ପାତ୍ର ନୁହଁ, ସେ ଦୟାର ପାତ୍ର ନୁହଁ, 10 ଡିସିମିଲ୍ ଜମି ଦେଇଦେଲୁ, ଏଇଟା ଏତିକି ଯଦି କରାଯିବ ତାହେଲେ ମୁଁ ଭାବୁଛି ଏମାନେ ମର୍ଯ୍ୟାଦା ଜନଙ୍କ ସହକାରେ ଏମାନେ ଏଇଠି ବଞ୍ଚିପାରିବେ, ମାଆଙ୍କ ପତାକା ଯେମିତି ଉଡ଼ୁଛି ସେମାନେ ପ୍ରତ୍ୟେକଙ୍କର ଜୀବିକା ମଧ୍ୟ ସେମିତି ଉଚ୍ଚକୁ ଯାଇପାରିବେ ନିଶ୍ଚିତ ଭାବରେ। ସେ ଲୋକମାନେ ମଧ୍ୟ କହିବେ ଯେଉଁମାନେ ଆପଣଙ୍କ ଭିତରେ କହିବା ପାଇଁ ଚାହୁଁଛନ୍ତି, ହାତ ଦେଖନ୍ତୁ, ସମୁଦ୍ର ଏପଟେ ଇଏ ଯେଉଁ ରାସ୍ତା ଟିକିଏ ବାତ୍ୟା ହେଲେ ଇଏ ରାସ୍ତା ବୁଡ଼ିଯାଉଛି, କେତେବେଳେ ଏଠି ଇଏ ରାସ୍ତା ବୁଡ଼ିକି ଭାସି ପଳାଇବେ ଲୋକ, ତାହେଲେ ସେଠି ସମୁଦ୍ରରେ ଭାସନ୍ତେ, ଏଠି ଗୁପ୍ତି ନଦୀରେ ଭାସିବେ, ଏଇଭଳିଆ ସ୍ଥିତାବସ୍ଥାବସ୍ଥାରେ ରହିଛୁ ନା, ରାସ୍ତା ଅଛି ଟିକେ ବର୍ଷା ହେଇଗଲେ କ'ଣ ହେଉଛି ନା କାଦୁଅ ହେଇଯାଉଛି, ପିଲା ବି ସ୍କୁଲକୁ ଯାଇ ପହଞ୍ଚି ପାରୁନାହାନ୍ତି, ପାଣି ଟାଙ୍କି ହେଇଛି,
तार ये ना कौट पाइप फाटिगलाटी जा पा ये स्वच्छ निर्मल किसी महापंचायत सरकार से कथा पहुंचे आपते समस्त को कही जीविकापी चाष जमी देवे एक कहीं से प्रश्न आम आप पचार सरकार को जेहतु सरकार दल कहीं ना उत्तर आशा कर सरकार दल थे से कही था उत्तर कही कहीं कले आप कहतु हेमंत बाबू ये हाँ कहतु आप गोटे कथा हूँ जे जो जो लोक मानक अणाईगला जो सी व्यवस्था कर आनबार ना कारण से मटीर तो सुना फलुला कारण बर्तमान क्लाइमेट चेंज फल बहुत दीप समुद्र पाखर अगरनाशी फगरनाशी उड़गला काली सात भाई उड़गले तार बालिकुदा अच्छी से लहड़ी सब बाड़ब भितरकनिका उपर नेशनल पार्क उपर भितरकनिका शेष करदेब तेणु से सरकार जमी पेंटर कर चतुर्पार्श्वर जो कथा कहले अलेख भाई दृढ़ करता सात भाई लोक तार भितर जो आज ये तो टांगर भूं इटी तो किसी होनी तो सब फसल फसल करदी फदल ये करें बंची था सी जगह को सी जो मानते मटिक छाड़ी ताकि आनिक कलबल करवा सबुठ अपराध अलग आवेटर प्रस्ताव दे जो अच्छी अनसर एरिया अच्छी सेटलमेंट होनी सात सौ पचास एकर ताक सेटलमेंट करके दि जाए परिवार को असुविधा कौट सर शुणु जो हीराकुद डम डैम जो विस्थापित इंद्रावती कागज पत्र कुआ सरकार उड़े ना ये पाए कौन मान अच्छी लोक विश्वास अच्छी ना आपत विश्वास लोक मितर के आप तो विश्वास करवा छा आम उपाय किसी ना उपाय ना आम विश्वास ही करूँ हाँ विश्वास कर सात सौ पचास एकर अच्छी किसी कि आशा कर बाकी सरकार निर्भर कौन करेंगे कौन न करेंगे ना जब सरकार न करते आज अधिकार को हक छड़ा पुणी आम आंदोलन करने बाध्य पुणी आम अनुसंधान जापर आमर कह कथ जो पचास षाठी वर्ष तेज सरकार ना से आम लोक बचुते कारण से संघर्ष कर बचा शिखी थे जेहेतु आम विस्थापित ही आसी आम जीविका हरई सारी पूर्व स्थान हरई सारी तो आमको से सशक्त करने सरकार आमको सहयोग करा दरकार आवश्यक नचे आम सशक्त केमी निजे रोजगार करके पोषापी आम चाहूँ सरकार आमको सहयोग करूँ आम आम रोजगार विशेषकर आम दादन समस्या ताक दूर करने चेस्टा करूँ आम स्वावलम्बी हो जाऊँ रोजगार आम बढ़ू तो जा समस्या समाधान हो पार ठीक अच्छे आपंकर मुझे अधर अटक लास्ट कमेंट आप सारे मैंने ये समाधान बाट अनेक अच्छी अलग आगे गुड़े कथ कहे इको टूरीजम क्या कहे डेभलप कले आंतरिकता थी सब कथा समस्या थी तो समाधान अच्छे जेहेतु सात भाई समस्या अच्छी समाधान रास्ता भी अच्छी सरकार चाहिए समाधान हो पार चाहिए सरकार चाहिए कमी तेणु सरकार को आम बारंबार आपत्ति अभियोग करमती थैतान कार्यक्रम आमको स्थानातरित करने दीर्घ दिन दीर्घ तीन दशंधि धरिक आंदोलन करूँ सरकार पाखे मुंड पिटीलु सरकार शेष शुणी तेणु से भाव में आम जो बर्तमान समस्या दे गति करूँ विशेष करमर जुवपीढ़ी बर्तमान दादन खटुं घरे पा एवं बुढ़ा बाप बुढ़ा माँ स्त्री और पिला छाड़ी से दीर्घ मानने सुदूर केरल गुजरात महाराष्ट्र बम्बे जा दादन खटुं तेणु ये जो सेमाने केमिति फेरी आसिबे एटी रोजगार केमिति पाइबे से व्यवस्था सरकार करे लिखित भाव में सरकार आपको प्रतिश्रुति देखते गोटे एकर चाष जमी सब परिवार को देवे दबार असुविधा कौट चाष जमी दबा पूर्व आगे सेटलमेंट फाइनल हवा दरकार सरकार सेटलमेंट फाइनल तो राजस्व विभाग करिबो ना के करिबो राजस्व विभाग राजस्व विभाग तो सरकार को अधीन जाउ हम खाली सुनुचु हां हमके सुनुचु केंद्र परिमिश केंद्रीय परिमिशन दरकार केंद्रीय परिमिशन मिल जाइछि किंतु फाइनल सेटलमेंट हेइ पारुनि जोंति पई हमें पोटा पाइ पारुनु सेटा पोटा सेटा को आपण अपेक्षा करथु सर एडी सरपंच आके जा कहथुले जे सेमानकर विश्वास अछि भरोसा अछि सरकार को उपरे दिन रे दिन करिवे आपनको मते भरोसा अछि ना भरोसा भरोसा विश्वास तो आउ भरोसा नाही किंतु महापंचायत रे जो लोक मैंने सात बाहर जो लोक मैंने विस्थापित होती जदिओ से निजक विस्थापित कहना ये रिफ्यूज कहते क्लाइमेट चेंज रिफ्यूज जेहेतु विस्थापन नियम अनुसार एमानकु थैथान करा जाइछि सत किंतु जहाँ दबा कथा सरकार कहते देना गोटे एकर चाष जमी एम चाष करने देवाई कही कागज कलम लिखित भाव में प्रतिश्रुति कि बर्तमान सुधा ता कले जो दस डिसमिल जमी पाँच सौ एकस्तरी परिवार को देखती तार पट्टा दि जाए ना एमती अनेक दुईश परिवार पाखापाखि अच्छा जो मानक बर्तमान सुधा
10 ডিসমিল জমি মধ্যে দেই নাহাতি তেনু নিজর হক এবং অধিকার পাইকি এই লোকমানে লড়াই জারি রাখিবে যদিও সরপঞ্চ বাবু কৌছন্তি যে সরকারক উপরে বিশ্বাস অছি সেমানকু মিলিব ভরসা আছি কিন্তু এই লোকমানকর অধিকাংশ লোকঙ্কর ভরসা নাহি তেনু নিজর হক পাই অধিকার পাই এমানে লড়াই করিবে সময় সরিছি মহাপঞ্চায়েতকু এইট রাখিবা নমস্কার।